ମା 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 ମାଗୋ ମୋର ହୃଦয়ে ଥରେ ଆସ ମାଗୋ ମୋର ହୃଦয়ে ଥରେ ଆସ ଜନମ ଜନମ କେତେ ଜନମର ଏହି ମୋର ଅଭିଳାଷ ମାଗୋ ମୋ ହୃଦये ଥରେ ଆସ ତୁମରି କୃପାରୁ ଜାଣିଲି ସଂସାରେ ତୋ ଲାଗି ବଞ୍ଚିବା ସାର ତୁମ ବିନା ଏଠି କିଏ ବା କାହାର ସଭିଏ ସଭିଙ୍କି ପର ଭଙ୍ଗା ନୌକା ମୁଁ ତୁମ ନାବିକ ଭଙ୍ଗା ନୌକା ମୁଁ ତୁମ ନାବିକ ହୃଦୟ କରିଛି ବିଶ୍ୱାସ ମାଗୋ ମୋ ହୃଦଏ ଥରେ ଆସ ଜନମ ଜନମ କେତେ ଜନମର ଜନମ ଜନମ କେତେ ଜନମର ଏହି ମୋର ଅଭିଳାଷ ମାଗୋ ମୋ ହୃଦଏ ଥରେ ଆସ ମାଗୋ ମୋ ହୃଦଏ ଥରେ ଆସ କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କ କରୁଣା ଝରି ଆସୁ ମା ତାଙ୍କ ଅଭୟପଣତରେ ଆମ ସମସ୍ତଙ୍କୁ ଘୋଡ଼ାଇ ରଖନ୍ତୁ ଯେଉଁ ଲକ୍ଷ୍ୟ ଯେଉଁ ଉଦ୍ଦେଶ୍ୟ ନେଇ ଆମେ ବସିଛନ୍ତି ତାହା ସଫଳ ହଉ ଏତିକି ତାଙ୍କ ଚରଣରେ କୋଟି କୋଟି ନିବେଦନ ପୁଣି ସେଇ ଜଗତ ଜନନୀ ଦିବ୍ୟ ଜନନୀଙ୍କୁ ନିବେଦନ କରିବି ହେ ମା ଦିବ୍ୟ ଜନନୀ ତମେ ଆମ ସମସ୍ତଙ୍କୁ ଅହଂମୁକ୍ତ କରିଦିଅ ଖୋଲା ଉଦୟରେ ଆମେ ବସି ତୁମରି କଥାକୁ ଶୁଣିବୁ ତୁମରି ଗାଥାକୁ ଗାଇବୁ ଏବଂ ଆମେ ସମସ୍ତେ ତୁମରି ସେବାରେ ଲାଗିଯିବୁ ଏତିକି ତମ ଚରଣରେ ବି କୋଟି କୋଟି ନିବେଦନ କରୁଣାମୟୀ ମା ଆଦରର ସଂଯୋଜିକା ତଥା ଉପସ୍ଥିତ ସମସ୍ତ ଅପା ଭାଇ ସନଲାଇଟ୍ ପାଥରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କୃତଜ୍ଞତା ଏବଂ ଅନେକ ଅନେକ ଭଲ ପାଇବା ଆଜି ଏଇ ଯୋଉ ପ୍ରୟାସଟି କରିଛନ୍ତି ମାଙ୍କ ଜନ୍ମ ମାସରେ ଆଜି ତାର ନବମ ଦିନରେ ଆମର ପଡ଼ିଛି ଆମେ ସେହାକୁ ଆଲୋଚନା କରିବା ରିମେମ୍ବର ହ୍ୱାଇ ଦାଉ କେମେଷ୍ଟ ମନେ ପକୁଅ ତମେ କାହିଁକି ଏଠିକି ଆସିଛ ଫାଇଣ୍ଡ ଆଉଟ୍ ଦାଇ ସୋଲ୍ ତମ ଆତ୍ମାକୁ ଖୋଜ ରିକଭର ଦ ହାଇଡ୍ ସେଲ୍ଫ ତୁମ ଛପି ରହିଥିବା ହୃଦୟରେ ଥିବିଥିବା ଆତ୍ମାକୁ ଖୋଜ ଦେନ୍ ମୋର୍ଟାଲ ନେଚର ଟର୍ନ ଟୁ ଦି ଡିଭାଇଡ ତାପରେ ମରଣଶୀଳ ଶରୀର ଦିବ୍ୟ ଜୀବନ ହେଇଯିବ ଏମିତି ସେଦିନ ହଠାତ୍ ସାବିତ୍ରୀଙ୍କୁ ପ୍ରଶ୍ନ କରିଥିଲା ତାଙ୍କର ଅନ୍ତରାତ୍ମା ବର୍ଷା ନିର୍ଝର ରାତ୍ରିରେ ନତମସ୍ତକ ହେଇ ସ୍ୱାମୀଙ୍କ ପାଦ ଦେଶରେ ବସିଛନ୍ତି ତାଙ୍କ ପାଖକୁ ଦୁଃଖ ପରେ ଦୁଃଖ ଚାଲି ଆସୁଛି ଦ ଗ୍ରିଫ୍ ଅଫ୍ ଅଲ୍ ଦି ୱାର୍ଲ୍ଡ କେମ୍ ନିୟର ଟୁ ହର ସୃଷ୍ଟିର ସବୁ ଦୁଃଖ ତାଙ୍କ ନିକଟକୁ ଆସି ଯାଉଛି ନାଇଟ୍ସ ଡାର୍କନେସ୍ ସିମ୍ଡ ହର ଫ୍ୟୁଚର ଓମନିୟସ୍ ଫେସ୍ ତାଙ୍କର ଅନ୍ଧକାର ରାତ୍ରିର ଅନ୍ଧକାର ଭିତରେ ମନେ ପଡ଼ିଯାଉଛି ଭବିଷ୍ୟତର ସେ ଅମଙ୍ଗଳ ସୂଚକ କଥା ଦ ସାଡୋ ଅଫ୍ ହର ଲଭର୍ସ ଡୁମ୍ ଏରୋଜ୍ ତାଙ୍କ ପ୍ରେମିକଙ୍କର ଦୁର୍ଭାଗ୍ୟ ଆଖି ଆଗରେ ନାଚି ଯାଉଛି ଏଣ୍ଡ ଫିୟର ଲେଡ୍ ହ୍ୟାଣ୍ଡସ୍ ଅପନ୍ ହର ମୋର୍ଟାଲ ହାର୍ଟ ଘଣ୍ଟା ବାଜି ଯାଉଛି ଘନ ଘନ ତାଙ୍କ ପାଖରେ ଆଲାର୍ମଡ୍ ହେଇଯାଉଛି ତାଙ୍କ ହାତ ନଇଁ ଆସୁଛି ଭୟର ଦ ମୋମେଣ୍ଟ ସୁଇଟ୍ ଆଣ୍ଡ ରଥଲେସ୍ ରେସ୍ ଦ ଆଲାର୍ମଡ୍ ଘଣ୍ଟି ବାଜି ଯାଉଛି ଦୁଃଖ ଯନ୍ତ୍ରଣାର ହର ଥଟ୍ସ ହର ମାଇଣ୍ଡସ୍ ରିମେମ୍ବର ଦି ନାରଦ ଡେଡ୍ ଏଇ ସେଇ ଦିନ ମନେ ପଡ଼ିଯାଉଛି ସେଦିନ ଅଶ୍ୱପତିଙ୍କ ରାଜସଭାରେ ଯୋଉ ଦିନ ନାରଦ ବାଣୀ ଦେଇଥିଲେ 12ଟି ମାସ ଦିଆଯାଇଛି ସେଇ ମାସ ରିଟର୍ନ ଯୋଉ ଦିନ ପହଞ୍ଚିଯିବ ସେଦିନ ଆଉ ସତ୍ୟବାନ ଆଉ ସାବିତ୍ରୀ ରହିବେନି ହେଭେନ୍ସ ଗ୍ରେଟନେସ୍ କେମ୍ ବଟ୍ ଟୁ ଗ୍ରେଟ୍ ଟୁ ଷ୍ଟେ 12 sweet wings monks are given to him and her this day returning ସତ୍ୟବାନ must die ସେଇ କଥାଟି ମନେ ରଖିଛି କିନ୍ତୁ ସାବିତ୍ରୀ ତାକୁ ମାନି ନଥିଲେ once my heart chooses not heaven
words I have spoken never be erased. ମୁଁ ଯାହା କହିଛି ସେ ଆଉ ଲିଭିବ ନାହିଁ। I am stronger than death and greater than my fate. ମୁଁ ମୃତ୍ୟୁ ଠାରୁ ଦୃଢ଼ତର ଏବଂ ବହୁତ ମହାନ ମୁଁ ହଉଛି ଭାଗ୍ୟ ଠାରୁ। Fate law may change, not my spirit's will. ମୋ ସଂକଳ୍ପ କେବେ ବଦଳିବ ନାହିଁ, ଯୋଉ କଥା କି ସେଦିନ ସେ କହିଥିଲେ। କିନ୍ତୁ ଆଜି ମନେ ପଡିଯାଉଛି, ଦୁଃଖ ପରେ ଦୁଃଖ ତାଙ୍କ ନିକଟକୁ ମାଡ଼ି ଆସୁଛି। ସେ ଦିନ ଚାଲି ଯାଇଛି। ଏହି ସମୟରେ ତାଙ୍କ ଭିତରୁ କେହି ଜଣେ ପ୍ରଶ୍ନ କରୁଛି, Why camest thou to this dumb death bound earth? ତମେ କାହିଁକି ଏ ମରଣଶୀଳ ପୃଥିବୀଟାକୁ ଓହ୍ଲେଇ ଆସିଲ? This ignorant life and beneath the indifferent skies. ଉଦାସୀନ ଆକାଶ ତଳକୁ ତମେ କେ ଦୁଃଖ ଯନ୍ତ୍ରଣା ଭୋଗିବା ପାଇଁ କାହିଁକି ପଳେଇ ଆସିଛ? Died like a sacrifice on the altar of time. ସମୟ ବେଦୀରେ ତମେ ଯୂପକାଷ୍ଠରେ ବଳି ପଡିଲା ଭଳି ତମେ ଏଠି କାହିଁକି ଆସିଛ? Arise, O soul, ତମେ ଜାଗ୍ରତ ହୁଅ। Vanquish times and death. ପରାଜିତ କର ସମୟକୁ ଏବଂ ମୃତ୍ୟୁକୁ। But ସାବିତ୍ରୀ heart replied. ସାବିତ୍ରୀ ରିପ୍ଲାଏ ଦେଇଛନ୍ତି, My strength is taken from me. ମୋ ଶକ୍ତି ମୋ ନିକଟକୁ ନେଇ ଯାଇଛି and given to death. ସବୁ ଡେଥକୁ ଦେଇ ଦେଇଛନ୍ତି। ମୁଁ ଏଠି କଣ କରିବି? ଏଇଠି ତାଙ୍କ ଭିତରେ ସେଇ ଜାଗୃତି ଆସିଛି। ତାଙ୍କ ଭିତରେ ତାଙ୍କ ଚେତନା ତାକୁ ଜାଗୃତି କରୁଛି। Remember why thou camest. ତମେ କାହିଁକି ଆସିଛ? ତମ ମିଶନ କଣ ଥିଲା? କି ଲକ୍ଷ୍ୟ ଦେଇକି ତମେ ଆସିଥିଲ? ତମେ କଣ ଏଇଥିପାଇଁ ଆସିଥିଲ? ନା ହଁ ନେଇଯାଆନ୍ତୁ। ଯୋଉ ମରଣଶୀଳ ଜାତି ଇଗ୍ନୋରେନ୍ସକୁ ଜାବୁଡି ଧରିଛି, ଯୋଉ ମରଣଶୀଳ ଜାତି ସିଏ ମୋର କଥାକୁ ଶୁଣୁନାହାନ୍ତି ଏବଂ ତା ଅଜ୍ଞାନତାକୁ ଭଲ ପାଉଛନ୍ତି। ମୋର କଣ ଦରକାର? ସତ୍ୟବାନ ଯିବେ, ମୁଁ ଯିବି। କିନ୍ତୁ ରିମେମ୍ବର why thou camest, find out thy soul. ଆତ୍ମାକୁ ଖୋଜ, ତୁମର ମରଣଶୀଳ ଶରୀର ଦିବ୍ୟ ହେଇଯିବ। ତାପରେ ତାଙ୍କ ଭିତରେ ସେଇଠି ଜାଗ୍ରତ ଆସିଛି। ତାଙ୍କୁ ନିଜେ ପଚାରିଛନ୍ତି, The voice replied, Forgetting man. ଭୁଲିଯିବ ମଣିଷ ମାନଙ୍କୁ। Forgetting man and life and time and its hours. ଭଗବାନଙ୍କୁ ଭୁଲିଯିବ, ସମ୍ପର୍କ ଭୁଲିଯିବ, ସମୟ ଭୁଲିଯିବ। Forgetting eternity's call. ଶାଶ୍ୱତଙ୍କର ଡାକକୁ ଶୁଣିଯିବ। Forgetting God. ଭଗବାନଙ୍କୁ ଭୁଲିଯିବ। Voice replied, Then is thy enough spirit. ଯେତେବେଳେ ତୁମେ ଫେରିଯିବ, ତୁମ ଆତ୍ମା ତମକୁ ପଚାରିବ, ତମେ କି ଉତ୍ତର ଦେବ? The work was left undone for which it came. ଯୋଉ କାମ ପାଇଁ ତମେ ଆସିଥିଲ, ତମେ କଣ କରିଛ? ୟାରି ଉତ୍ତରରେ ତାଙ୍କ ଭିତରେ ଜାଗ୍ରତ ଆସିଛି। ସେଇଠୁ ସାବିତ୍ରୀ ତପସ୍ୟା ଆରମ୍ଭ କରିଛନ୍ତି। ବୁକ୍ 7 ଆରମ୍ଭ ହେଇଛି। ବୁକ୍ 7 7ଟି କେଣ୍ଟ ଭିତରେ ନିଜେ ମା ସାବିତ୍ରୀଙ୍କର ତପସ୍ୟା ଆରମ୍ଭ ହେଇଛି। ତପସ୍ୟା ସରିଲା ପରେ ପ୍ରସ୍ତୁତ ହେଇଛନ୍ତି। A sealed identity within her yoke. ତାଙ୍କ ଭିତରେ ଗୁପ୍ତ ପରିଚୟ ଟିକେ ଜାଗ୍ରତ ହେଇଗଲା। All gods and goddesses were he and she. ଯେତେ ଦେବା ଦେଖିଛ ସିଏ ଏବଂ ସିଏ ଦି ଜଣ ହେଇଛନ୍ତି। ତାପରେ ସେ ନିଜେ ଦେଖିଛନ୍ତି, This was the day ସତ୍ୟବାନ must die. ଆଜି ଦିନ ହିଁ ସତ୍ୟବାନ ମରିବେ। ପ୍ରସ୍ତୁତ ହେଇଯାଇଛନ୍ତି। ଶାଶୁ ଶ୍ୱଶୁରଙ୍କର ଅନୁମତି ନେଇଛନ୍ତି ସ୍ୱାମୀଙ୍କ ସହିତ। ଜାଣିଛନ୍ତି ଆଜି ହଉଛି ଶେଷ ଦିନ। ତାଙ୍କ ଯୋଉ 365 ଦିନର ପ୍ରେମର ବହି ଲେଖା ଥିଲା, ଗୋଟିକ ପରେ ଗୋଟେ କମିକି ଯାଇଛି। ଆଜି ହଉଛି ସେଇ ଦିନ ଯୋଉ ଦିନ ସତ୍ୟବାନ ମଷ୍ଟ ଡାଏ। ତାଙ୍କ ସହିତ ଯାଇଛନ୍ତି ଯମ ରାଜାଙ୍କ ପାଖରେ, ବଣରେ ପହଞ୍ଚନ୍ତି। ସମୟ ଆସିଛି, ସତ୍ୟବାନ ପୀଡ଼ିତ ହେଇଛନ୍ତି ଏବଂ ତାଙ୍କ କୋଳରେ ଆଶ୍ରୟ ନେଇ ଜୀବନ ଛାଡ଼ି ଦେଇଛନ୍ତି। ଏହି ସମୟରେ ଆରମ୍ଭ ହେଇଛି ପ୍ରଫାଉଣ୍ଡ ଡାୟଲଗ ବିଟୱିନ୍ ସାବିତ୍ରୀ ଆଣ୍ଡ ଡେଥ୍। ଏଇଠି ଆମର ଟପିକ ଆରମ୍ଭ ହେଇଯିବ। ସେଇଆକୁ ଆମେ ଆଲୋଚନା ଆଜି ରଖିଛନ୍ତି କେ ଗୁରୁତ୍ୱପୂର୍ଣ୍ଣ। ଇଏ ଅପା ମାନେ ଭାଇ ମାନେ, ଇଏ 5ଟି କେଣ୍ଟର ଘଟଣା, ଯୋଉଟା କି ମୁଁ 4ଟି ଭିତରୁ କିଛି ନେଇଛି। 5ଟି ନେଟ୍ ହବା କଥା ଏପିସୋଡ, କିଛି ନେଇକି ଆମେ ତାର କିଛି ଜିଷ୍ଟକୁ ନେଇକି ଆମେ ସେ ଟପିକ ଟିକେ ଶୁଣିବା। ସମସ୍ତେ ସହଯୋଗ କରିବେ। ନିଜେ ଏଇଠି ଆମେ କଣ ଦେଖିବା ନା, ଅସତ୍ୟର ଦେବତା, ଅଜ୍ଞାନର ଦେବତା କହୁଛି ମୁଁ ସୃଷ୍ଟି ତିଆରି କରିଛି, ଭଗବାନ ଏଠି ନାହାନ୍ତି, ସତ୍ୟ ଏଠି ନାହିଁ। ସତ୍ୟ କେମିତି ପ୍ରତିଷ୍ଠିତ ହେବେ? ପୁଣି ସେତିକି ନୁହେଁ, ସିଏ ଦାବି କରିବ ମତେ ଦେଖା ସତ୍ୟକୁ। ସତ୍ୟ କେମିତିକା ଏଠି ଆମେ ଦେଖିବେ ଏବଂ ସତ୍ୟ ଏଠି କଣ ଅଜ୍ଞାନ ଦେବତା ରୂପାନ୍ତରିତ ହେବେ। ଏଠି ନିଜେ ଯେମିତି ଭଗବାନ ଶ୍ରୀକୃଷ୍ଣ ଦେଖେଇଥିଲେ କାହାକୁ ନା ଅର୍ଜୁନଙ୍କୁ ବିଶ୍ୱରୂପ, ମା ଦେଖେଇବେ ବିଶ୍ୱରୂପ ଅରିଜିନାଲ ରୂପ। ସିଏ କିଏ ସେ ଏବଂ କିଏ ସତ୍ୟବାନ, କିଏ ଯମ, ତାରି ପରିଚୟ ଏଇ ଆମେ କ୍ୟାଣ୍ଟୋ 4ରେ ଯାଇକି ପାଇବା। ତେଣୁ ଅନୁରୋଧ କରିବି ସମସ୍ତେ ଧୈର୍ଯ୍ୟ ସହିତ ଶୁଣିବା। ଏବଂ ଆରମ୍ଭ ହେଇଯାଇଛି। ସାବିତ୍ରୀଙ୍କୁ ବାରମ୍ବାର ଯମ କହି ଚାଲିଛନ୍ତି,
तमे फेरी जा केबे आउ चाहिबनी सत्यवान को फेरी पाया पई मो पछे पछे आसनी आरंभ करिसेंती आई बाउ नॉट टू दी ओ ह्यूज मास्क ऑफ डेथ मु तमकु नतमस्तक हेबी नाही हे विराट मुखा पिंधिथिबा हे मृत्यु देवता ब्लैक लाइज ऑफ नाइट टू द काउल्ड सोल ऑफ मैन तुमे कृष्णकाय मिथ्यार देवता रात्रि भितरे रहिछ किमिति ना काउल्ड भय जन्म पई मनुष्य मानक भितरे तमे एठी दुनिया भितर को आस तांको सोल मानक तुमे कष्ट दवा पई दाओ ग्रीम्स जस्ट प्लेड विथ द इमोर्टाल स्पिरिट तम विकटाल रूप एवं उपहास करूछ खेलुछ कोठी अमृत आत्मा कराए ସେଇଠୁ ଯମ ତାଙ୍କୁ କହୁଛନ୍ତି ହଁ କନସିୟସନେସ୍ ଅଫ ଇମୋର୍ଟାଲିଟି ଆଇ ୱାକ୍ ମୋର ଅମରତ୍ୱର ଚେତନା ଭିତରେ ମୁଁ ଏଠି ଚାଲିଛି ଏ ଭିକ୍ଟର ସ୍ପିରିଟ୍ କନସିୟସ୍ ଅଫ ମାଇ ଫୋର୍ସ ମୁଁ ବିଜିତ ହେଇଯାଇଛି ମୋ ଆତ୍ମା ଚେତନା ଭିତରେ ମୁଁ ଏଠିକି ଆସିଛି ନଟ୍ ଏଜ୍ ଏ ସପ୍ଲିଏଣ୍ଟ ଟୁ ଦାଇ ଗେଟ୍ସ ଆଇ କେମ୍ ମୁଁ ତତେ ଅନୁନୟ କରିବା ପାଇଁ ଆସିନି ତତେ ହାତ ଯୋଡୁନି ତ ପାଦ ଧରୁନି ତତେ ମୁଁ ଅନୁନୟ କରିବିନି ମୁଁ ଦାବି କରୁଛି କି ଭୁଲ କରିଥିଲା ମୋ ସ୍ୱାମୀ କି ଅପରାଧ କରିଥିଲା କୋଉଥିପାଇଁ ତାଙ୍କୁ ନେଇ ଆସିଛ କି ପାପ ପାଇଁ ତାଙ୍କୁ ତମେ ଆଣିଛ କଣ ସେ ଭୁଲ କରିଛି ଛାଡିବିନି ସେଠୁ ଯମ କହୁଛନ୍ତି ଗୋ ମୋଟାଲ ଡେଥ୍ କହୁଛି ଗୋ ମୋଟାଲ ଟୁ ଦ ସ୍ମଲ ପରମିଟେଡ୍ ସ୍ପିୟର तो जो स्फीयर रहिबा कथा सेटिकी फेरी जा हेस्टन स्विफ्ट फुटेड लास्ट टू स्ले द लाइफ एठी तमे आसले मरी जीव हत्या हेची जीव द ग्रेट लॉज द हास्ट वायोलेटेड मूव्ड तुमे विराट नियम भांगी देजो तमे एठु चाली जो तमे रहि परिबानी सावित्री उत्तर दउचंती एल्सार वर्ल्ड स्पिरिट आई वाज द इक्वल स्पिरिट बर्न मु तुम भली समान आत्माटीए जन्म नहीं सारिची आई एम इमोर्टाल माई मोर्टालिटी ए मरणशील शरीर भितर मु इमोर्टाल हेकी रहिची आई ट्रेम्बल नॉट बिफोर द इमोबाइल गैज मु केबे थरिबी नाही तुमरे भयंकर रूप निकटरे मु थरिबी नाही अनचेंजिंग मार्बल हाइड्रेटिज दैट लुक विथ स्टोन आइज ऑफ लॉ एंड डेथ माय सोल कैन मीट देम विथ इट्स लिविंग फायर जीवंत शक्ति भाबरे तुम एठु मुकाबिला करि परिबे एवं तुमको देखि परिबे हेस्ट दाओ सेडु साम के देवता मृत्यु देवता कहउचंदी हेस्ट दाओ गॉड विंग्स ऑफ फीट दैट ट्रेड माय स्टेट मो राज्य तुम विचरण करि परिबो फेल क्रीचर विथ द करेज दैट एस्पायर्स कोन टिके प्रेम को धरि कि तमे कोन करछो ना एठी आसी पहुंची जाइछो तमे भाबुछो ता भीतर सब जय कर जीवो आई डेथ एम मु निजे होउची मृत्यु क्रिएटेड देम सब मु सृष्टि करछि आउट ऑफ भॉइड आई क्रिएट आउट ऑफ माय भॉइड मो शून्यता भीतर मु तयारी करछि ऑल थिंग्स आई हैव बिल्ड इन देम एंड आई डिस्ट्रॉयड मु सब तयारी करछि मु एठी सब नष्ट हेउछि मेड द वार माय नेट ए जॉय एंड मैच मु ये पृथ्वी तयारी करछि एबे जो आनंद रे तुम खेलुनो ना मु जाल बसैछि ए हंटर ऑफ अमेरियर तमे कामासक्त हेके आसीबो भूल करिवो अबाटर जीवो सफरिंग एंड प्रे मोर शिकार हबो एवं मो निकट रे समस्त आसीकी पड़िबो केही बंची पारिबो नाही ब्लाइंड स्लैब अंध किणा चाकर तमे डीप फोर्स हु माई कंपेल मु बाध्य करे तुमको सो टू सीन पाप करिवो एंड जंत्रणा भोगियो पनिश देमी डिजायर कर तुम जहाँ चाहो मुझे दे चलछि एवं जहाँ चाहिए एवं भूल करी पड़िबो एंड द केम ब्लीडिंग टू मी एट लास्ट रक्ताक्त है मो निकट आसी शेष में मरिकी मोरी पाखे आश्रय विल डी दाउ क्लेम इमोर्टालिटी तुम ये अमरत्व दाबी कर ओ हार्ट क्राइंग अगेंस्ट द इटरनल स्वीटनेस शाश्वतर नियम अनुसार भांगी जाए चाहो दैट थाउजेंड दाओ एंड ही आर एंडलेस पावर तुम्हें आउ सी जहाँ को मुझे शेष शक्ति बोली तुम कौच डेथ ओनली लास्ट एंड द इनकन्सिएंट वॉयस ये मृत्युर राज्यत्व चली आई ओनली एम एंड इटरनल एंड्योर मुझे सब शासन करे मु सब भोग करे आई एम सेफलेस एंड फॉर्मिडेबल भास्ट मुझे रूपहीन एवं भय मिश्रित उद्दीपक आई एम द एम्प्टीनेस दैट मैन कॉल सेफ जाऊ सेफ स्पेस तुम कहून ना मुझे शून्यता मुझे शून्यता आई एम टाइमलेस नथिंगनेस कैरिंग ऑल मो शून्य भितर सब मु धरिकी चली आई एम द इलिमिटेबल मुझे असीम दैट म्यूट एलेन आई डेथ एम ही देयर इज नो अदर गॉड मु होची से मृत्यु देवता एठी अन्य कई देवता नाहंती पृथ्वी रे ऑल फाइन डेथ्स आर बॉर्न मोरी भितर समस्त जन्म होचंती दे लिव बाय डेथ मृत्यु भितर बचुचंती ऑल टू माइंड एवरी रिटर्न मो निकट को मोरी सब फेरी आउचंती एंड आर नो मोर आउ केही बंची परिबेनी आई हैव मेड ए वर्ल्ड बाय माय इनकॉन्शियंट फोर्स
ये जो जगतटा देखुच मो निश्चेतना शक्ति बरले मु ताकू तैयारी करिछि माय फोर्स आई हैव मेड मैन और इन्स्ट्रुमेंट एंड स्लेव ये मनीष गुड़ा मोर जंत्र होइछनी मोर किणा चाकर होइछनी हिज बॉडी आई मेड माय वैक्यूइट ता देहटा के मु प्रीति भोजन करे हिज लाइफ माय फूड ता प्राणटा के मु खाद्य करे मैन हैज नो अदर हेल्प बट ओनली डेथ मनीष किछि करियोनी ससरा मरियो पा मरियो पाई से ठीक आसी ही कॉस्ट मी एटला एंड फॉर रेस्ट एंड पीस शेषर मो निकट को आश्रय नापे सी ठीक आसे आई डेथ एम द वन रिफ्यूज ऑफ द सोल तुम आत्मा मु केवल आश्रय दिए रक्षा करे तुमको एठी केही बंचई पारिबे नाही तेणु मु होची सर्वेसभा तापरे माँ सेठू कहिसंती माँ एठी आरंभ करचंती ए ट्रूथ अकल्ट हैज मेड दिस व्हाइट वर्ल्ड माँ कहउचंती अज्ञान तो सत्य ये पृथ्वी को तैयारी करिछि तो इटर्नल विजडम एंड सेल्फ नॉलेज एक्ट शाश्वतंकर प्रज्ञा एवं निजर ज्ञान एठी काम करे इग्नोरेंट अज्ञान मन इन द बॉडी स्टेप्स ए बॉडी रो पाहाचरे इनकॉन्शियंट इज सुपर कॉन्शियंट स्लीप आज सुपर कॉन्शियंट सोईचंती बोली निश्चेतना तू आज जाग्रत हेजु सफरिंग सम सीक्रेट एब्सोर्ट ट्रैजिक मास तू जो दुख जंत्रणा जति लोक को दउचु ता भीतर बा केते आनंद उल्लास लुचिक रहिछि एंड डेथ एंड इन्स्ट्रुमेंट प्रोफेशनल लाइफ तमे मृत्यु होउछि गोटे जंत्रटे आम जीवन यात्रा ऑल्दो दैट डेथ व्हाट्स बिसाइड्स अस ऑन लाइफ रोड आम जीवन यात्रा पाखे पाखे चलछि एंड डीम बाइस्टैंडर एट द बॉडी स्टेज ए पुणी शेष कौन होउछि डे ए ग्रेट डिफीट प्रेग्नेंट विथ विक्ट्री ये मनीष सीना मरुची किंतु प्रेग्नेंट है कि तोरी बाट देखिए अमरत्व पथ यात्रा करुची प्रेग्नेंट है विक्ट्री से करिका जाउची तू भाबिछु एठी केही नाहाती बोली तापरे आरंभ हो जाउची कार ना निजे मां कर ओ दिस इज द वर्ल्ड इन व्हिच दा मूवेस्ट एस्ट्रे तुम्हें कौन यही पृथ्वी भितरे बेपतु भाव तुम बुली चलच इन द टैंगल पाथवे ऑफ द ह्यूमन माइंड ये मनीषर मन नहीं कि तुम ये खेली चलच यूजलेस सार्किलिंग ऑफ द ह्यूमन लाइफ यही मनीष जीवन नहीं जन्म हो पुणी आस सार्किलिंग कर चलच सार्चिंग फॉर द सोल एंड थिंकिंग गॉड इज हियर तुम आत्मा को खोजुच भावुच भगवान ये अच्छा बट व्हाट इज रूम फॉर सोल आत्मा जगह कहीं प्लेस फॉर गॉड स्थान कहीं भगवान इन द ब्यूटी इमेंसिटी ऑफ मशीनरी तुम किमिति खोजुच ये जो मनीषटा भितर ए ट्रांसिएंट ब्रेथ दाउ टेकेस्ट फॉर दाई सोल तुम जो निश्वास नौ केवल आत्माटा पुणी ए मैग्निफाइड इमेज ऑफ मेन्स माइंड फॉर ए शैडो ऑफ दाई सेल्फ थ्रोन अपन द पेस तुम गोटे छविटी ये मु करके पठे देछि तुम ये खेल बढ़ पुणी समस्ते मो निकट को आसिक मर पुणी कौन कर ना इमोर्टालिटी दाउ क्लेमेस्ट फॉर द स्पिरिट तुम अमर तो दाबी कर तुम ये जीवात्मा बट इमोर्टालिटी फॉर ए इम्परफेक्ट मैन ये अपरिपूर्ण मनुष्यटा तुम कौन कर अमर तो दाबी कर ए गॉड हु हर्ट्स हिमसेल्फ एवरी स्टेप ये मनुष्यटा जो अर्ध मनुष्य अर्ध भगवान जो गुड़ाक सेगुड़ा तुम कौन कर एवरी स्टेप रे जी कौन को निज निजे आघात दे चलती वुड बी ए साइकिल ऑफ इटर्नल पेन विजडम एंड लव द क्लेमेस्ट एज द राइट तुम्हें प्रज्ञा चाहूच प्रेम चाहू तो जन्मगत अधिकार बोली बट नॉलेज इन दिस वर्ल्ड इज एरर्स मेट कि तुम जो ज्ञान पाइच सी एरर मेट हो जाइए सी कौन करुच्ची ना एरर को सी सहयोग करुच्ची पुणी से ओ आर्थली क्रिएचर कही चली जमराजा कही चली ओ आर्थली क्रिएचर वी दाउ ड्रीम ऑफ हेवन तुम कहीं स्वप्न देखुच भगवान स्वर्गर ओबे रेजाइंड एंड स्टील द आर्थली लॉ ये नियम पृथ्वी नियम भीतर तुम बंधा रही एक्सेप्ट द ब्रीफ लाइट दैट फेल्स अपॉन द डेज जो लाइट ये आसिक से तो ये माटी रे पड़ी सी आगु नहीं तो बचा पड़ो टेक व्हाट दाउ कैनस्ट लाइफ परमिटेड जॉय जेतिक आनंद को परमिट सेतिक रे बंच सफर व्हाट दाउ मस्ट टॉयल एंड ग्रीफ एंड केयर ये दुख भोगिब जंत्रणा भोगिब या भोगी तुम चलो सफर व्हाट द मस्ट टॉयल एंड ग्रीफ एंड केयर there shall approach silence the passionate heart my long calm night of everlasting sleep शेषरे मो पाखरे everlasting रे sleep तुम sleep करियो शेषरे मोरी पर दिबे there is into house from which thou comest retire मोरी पाखरे शांत भाबरे तुम रिटायर्ड हेबो मोरिबो मोरी पाखरे आश्रय नेबो सेडो मा आरंभ करिसंती ओ डेथ thou speakest truth सत्य कहूछ जे
truth but that sledge जो सत्य गुड़ा हत्या हो जाइए मरी जाई से सत्य गुड़ा तू कहू I answer to thee with the truth that saves मु यही सही सत्य से तो कोई भी जो सत्य रक्षा करे a traveler new discovering himself he made nothingness is the living room and the death is spur towards immortality तमे जो कौन ना मरुचंती बोली एबा अमरत्व आड़ी यात्रा करूचंती तमरी बाट देकी एमाने अमरत्व आड़ी जाकनी ओ दाओ ओ डेथ दा लोकेस्ट ऑन अनफ्रिज्ड वर्ल्ड तुमे असमाहित पूरा हेई नथिबा सृष्टि तुमे देखिछ एसे आक्रमण करछ बाय दी एंड इट्स द रोड ऑफ अनश्योर जोटे अनश्योर से पदर करछ एंड सेज गॉड इज नॉट एंड ऑल इज वैन एटी भगवान नांती एटी केही नाहांती एटी मो शासन चलछि दुनिया एमिति रहिथिबो हाउ शेल द चाइल्ड ऑलरेडी बी द मैन गोटे छोट छुआटे से मनीष होउछि ना होउनी किमिति होउछि बिकॉज ही इज नॉट इन्फेंट शैल ही नेवर ग्रो जदि से इन्फेंट हे छोटा शिशुटे हेछि से कोन केबे बढ़िबनी बिकॉज इज इग्नोरेंट से जो अज्ञान शैल ही नेवर लर्न से कोन पढ़िबो नाही इन ए स्मॉल फ्राजिल सीड गोटिए छोट पतला मंजी भितरे ए ग्रेट ट्रीज लक्स विराट गछटिए लुचिकी रहिछि इन ए टीनी जीन छोटिया जीन भितरे ए थिंकिंग शॉट गोटे जीवंत प्राणीटीए बंद होकी रही ए लिटिल एलिमेंट ए लिटिल स्पर्म गोटे शुक्राणुटीए ता भितर रही इट ग्रोज एंड कनकोर एंड सेज ये बढ़िबो एवं बीज लाभ करिवो एवं से गोटे ऋषि हेजिवो देन विल द स्पे आउट डेथ गॉड्स माइस्टिक ट्रुथ तमे कहूछ सत्य नाही भगवान नांती केडी नांती डिनाय द ऑकल्ड स्पिरिचुअल मिराकल आध्यात्मिक मिराकल एटी घटू नाही बोली तमे एक डिनाय करछ मान फांकी दउछ स्टिल विल द सेज देयर इज नो स्पिरिट नो गॉड तथापि तमे कहली बाडी भगवान नांती सत्य नाही एटी किछि चालू नाही बोली अच्छा तापरे कहउचंती तुमे काहे के मो स्वामी के नहीं गल मो स्वामी की आसीथिले तमे तमे जानिछ ही द इटर्नल डेलीगेट सोल इन मैन से शाश्वतंकर एठी डेलीगेट हेके आसीथिले माय विल इज ग्रेटर देन द लॉ ऑफ डेथ मो संकल्प होजी तम नियम ठार आहुरी विराट पुणी माय लव इज स्ट्रॉन्गर देन द बॉन्ड ऑफ फेट तुमर भाग्यर नियम ठारू आहुरी मजबूत मोर प्रेम आवर लव इज द हेवनली सील ऑफ द सुप्रीम परमंकर मोहर बाजी सारी आम प्रेम उपरे आई गार्ड द सील अगेंस्ट द रैंडिंग हैंड तो छिड़े न हाथ उपरे मु कोन करछि ना आई गार्ड मु जगी बसी लव मस्ट नॉट सी टू लिव अपन द अर्थ प्रेम एठी बंद हो जाई पारिबो नाही फॉर लव इज द ब्राइट लिंक टू अर्थ एंड हेवन प्रेम आउ पृथ्वी आउ सूर्य सॉरी हेवन को युक्त करिया पई गोटे बाटटिए लव इज द फार ट्रांसकेंडेंट एंजल हियर अतिक्रम करि सारी थिबा प्रेम होउची कोन एंजल टी हेके दासी लव इज द मैन्स लियन ऑन द एब्सोल्यूट परमंक ऊपर गोटे सत्व अधिकार अछि ये प्रेम ये दुनिया रु के छोड़े कि नहीं कि जाई परिबो नाही पुण से कहूची निज मी से कहचंती माय हार्ट इज वाइडर द रीजन ऑफ गॉड ओहो ही हां ही से जुक्ति बढ़िया जुक्ति आठी देखै छी केना अंधकार राज्य देखैचंती ही वुड टर्न टू गॉड मस्ट लीव द वर्ल्ड जदि के जने भगवान हबो ताको पृथ्वी छाड़े पई पड़िबो ही वुड लिव इन द स्पिरिट ये आत्मा रे वास करिवो मस्ट गिव अप लाइफ ता जीवन से परित्याग करिवो ही हु हैज मेड द सेल्फ जे आत्मांग सहित मिसिवो रिनाउंस द सेल्फ से छोटे आत्मा से परित्याग करिवो पुणी कोन कहूची टू ओनली आर द डोर्स ऑफ मेन्स एस्केप दीटा बाट पा कोन बाट ना से मरिवो ता बॉडीटा माटी रे मिसिजो डेथ ऑफ इज सोल हैज लास्ट फेलिसिटी ता मरिजो ता आत्माटा कोन हबो इन मी ऑल टेक रिफ्यूज फॉर आई डेथ एम गॉड मु पाहु सब बाट मोरी ने मोरी पाखर समस्त रहिजबे तू कुआडे कहू किए कहछो बोली माय हार्ट इज वाइडर देन रीजन ऑफ थॉट माय हार्ट इज स्ट्रॉन्गर देन द बॉन्ड ऑफ डेथ ही इट सीज द फील द हार्ट बीट इन ऑल ओ सोल आर द इंडीड सो स्ट्रॉन्ग ओ हार्ट तुम कोन एते शक्तिशाली जदि शक्तिशाली ताले मते देखाओ तांकर रूप किमिति मु तांको देखिबी पूजा करिबी पुणी से कहचंती लोभ देखैचंती आई गिव टू दी मु तुमको दे देबी सेव्ड फ्रॉम डेथ एंड पाइगोनेट फैट दे मृत्यु कहूची दुख विदायक जंत्रणा भितरे व्हाट एवर वन इज लिविंग सत्यवान जो मुझे सत्यवान थिले
desired his heart for Savitri. Bright noons I give thee an unknown at dawn. Daughters of thy own shape the heart and mind. Fair heroes with sweetness undisturbed. ମୁଁ କଣ ଦେଇପାରିବି? ତୁମ ସତମାନଙ୍କ ଭଳି ତୁମକୁ ପୁତ୍ର ଦେଇ ଦଉଛି, ତୁମରି ଭଳି ଅନେକ ସନ୍ତାନ ତମକୁ ଦେଉଛି। କିନ୍ତୁ ମା ସେଇଠି କହିଛନ୍ତି ତୁ ଆର୍ଥ କ୍ୟାନଟ୍ ଫ୍ଲାୱାର ଇଟ୍ ଲୋନଲି ଆଇ ରିଟର୍ନ। କେବେ ପୃଥିବୀ ପୁଲକିତ ହେଇପାରିବ ନାହିଁ ଯଦି ମୁଁ ଏକା ଫରିଯାଏ। ତେଣୁ ମତେ କି ବର ଦଉଛନ୍ତି? ସରି ଯାଇଛି ବୁକ୍ 9, ବୁକ୍ 1, ବୁକ୍ 2, ବୁକ୍ 3 କେଣ୍ଟୋ 1 ଆସିବା ବୁକ୍ 4। ଏଇଠି ଆସିବ ଅସଲ ଯୁଦ୍ଧ। ଆମେ ଦେଖିବା ଏଇଠି ମାଙ୍କର ସହିତ କେଡ଼େ ସୁନ୍ଦର ଯୁକ୍ତି। ନିଶ୍ଚେତନାର ଜଗତ ସହିତ ମୃତ୍ୟୁ ସହିତ କି ଯୋଉ ଯୁକ୍ତି କେଡ଼େ ସୁନ୍ଦର ପ୍ରଭୁ କରିଛନ୍ତି, ମା ନିଜେ କରିଛନ୍ତି। ନିଜେ ଯମ ଦେବତା କହୁଛନ୍ତି, ଅଜ୍ଞାନର ଦେବତା, ଫର ମାଇଣ୍ଡ ଇଜ ମ୍ୟାନ୍। ତୋର ମନଟେ ଅଛି ବୋଲି ତୁ ମଣିଷ ହେଇଛୁ। ବିୟଣ୍ଡ ଥଟ୍ ହି କ୍ୟାନ୍ ନଟ୍। ତୋର ଭାବ ବିନା ତୁ ଉପରକୁ ଉଠି ପାରିବୁନି। ଇଫ୍ ହି କୁଡ୍ ଲିଭ୍, ଯଦି ସେ ଛାଡିକି ପଳେଇବ ହି ଉଡ୍ ବି ସେଭ୍। ଯଦି ସେ ଉପରକୁ ଖସିଯାଏ ତାହେଲେ ମୃତ ହେଇଯାନ୍ତା। ଇଭିନ୍ ୱିଙ୍ଗଡ୍, ସେ କେତେବେଳେ ସେ ଉପରକୁ ଉଠି ଯାଉଛି, ପୁଣି ସେ କଣ କରୁଛି, ଖସି ଆସୁଛି, ପୁଣି ଏଇଠି ମାଟିରେ ସେ ରହୁଛି। ପୁଣି ସେ କହୁଛନ୍ତି ହୋପ୍ ନଟ୍ ଟୁ କଲ୍ ଗଡ୍ ଡାଉନ୍ ଇନ୍ ଟୁ ହିଜ୍ ଲାଇଫ୍। ଭଗବାନଙ୍କୁ ଏ ମାଟିକୁ ଓହ୍ଲେଇବାକୁ ଚେଷ୍ଟା କରନା। ହାଉସ୍ ହୋଲ୍ଡ ଦ ବ୍ରିକ୍ ଦ ଏଭରଲାଷ୍ଟିଂ ହିୟର୍। ସେଇ ଏଭରଲାଷ୍ଟିଂ ତୁ ଏଠି କାହିଁକି ଡାକିବା ପାଇଁ ଚାହୁଁଛୁ? ଦେୟାର ଇଜ୍ ନୋ ହାଉସ୍ ଫର୍ ହିମ୍ ଇନ୍ ହରିଂ ଟାଇମ୍। ଆରେ ମଣିଷ ତୋର ତତେ ବେଳ ନାହିଁ, ତୁ କାହିଁକି ଭଗବାନଙ୍କୁ ଏଠି ଓହ୍ଲେଇ ଆଣିବା ପାଇଁ ଚେଷ୍ଟା କରୁଛୁ? ତୁ କେବଳ ମନ ନେଇକି ବଞ୍ଚୁ, ତୁ ମନ ବିନା ଆଉ କିଛି ଜାଣୁନା। ଇଫ୍ ମାଇଣ୍ଡ ଇଜ୍ ଅଲ୍ ରିନାଉନ୍ସ ଦ ହୋପ୍ ଅଫ୍ ବ୍ଲିସ୍। ତୁ ମନକୁ ନେଇ ବଞ୍ଚିଛୁ କିନ୍ତୁ ପରିତ୍ୟାଗ କରିଛୁ ଆନନ୍ଦକୁ। ଇଫ୍ ମାଇଣ୍ଡ ଇଜ୍ ଅଲ୍ ରିନାଉନ୍ସ ଦ ହୋପ୍ ଅଫ୍ ଟ୍ରୁଥ୍। ତୁ ସତ୍ୟକୁ କଣ କରୁଛୁ? ଫିଙ୍ଗି ଦେଇଛୁ, ତଡ଼ି ଦେଇଛୁ। ଫର୍ ମାଇଣ୍ଡ କ୍ୟାନ୍ ନଟ୍ ଟଚ୍ ଦି ବଡି ଅଫ୍ ଟ୍ରୁଥ୍। ସତ୍ୟକୁ ଛୁଇଁ ପାରିବ ନାହିଁ। ଆଣ୍ଡ ମାଇଣ୍ଡ କ୍ୟାନ୍ ନେଭର ସି ଦ ସୋଲ୍ ଅଫ୍ ଗଡ୍। ଭଗବାନଙ୍କର ଆତ୍ମାକୁ ସେ ଦେଖିପାରିବ ନାହିଁ, ସେଠି ସେ ପହଞ୍ଚି ପାରିବ ନାହିଁ। ପୁଣି ସେ କହିଛନ୍ତି ଟ୍ରୁଥ୍ କମ୍ସ ନଟ୍ ଦେୟାର ବଟ୍ ଓନ୍ଲି ଦ ଥଟ୍ ଅଫ୍ ଟ୍ରୁଥ୍। ଏଠି ଭଗବାନ ଆସିପାରିବେନି, କେବଳ ଭଗବାନଙ୍କର ଭାବନା ଥିବ। ଗଡ୍ ଇଜ୍ ନଟ୍ ଦେୟାର ବଟ୍ ଇଜ୍ ଦ ନେମ୍ ଅଫ୍ ଗଡ୍। କେବଳ ଭଗବାନଙ୍କ ନାଁ ନେଇକି ଚାଲିବ। ତମେ ସମସ୍ତେ କହୁଛ ଭଗବାନ ଏଇଠି ଅଛନ୍ତି, ସେଇଠି କାହିଁ? କିଏ ଜଣେ ଦେଖିଛ ନା? ଦେଖ, କିଏ ଦେଖିଛ? ଇଫ୍ ସେଲ୍ଫ ଦେୟାର ଇଟ୍ ଇଜ୍ ବଡିଲେସ୍ ଆଣ୍ଡ ରିଟର୍ନ। ଆତ୍ମା ଅଛି କିନ୍ତୁ ସେ ରୂପହୀନ, କେହି ତାଙ୍କୁ ଦେଖି ନାହାନ୍ତି। His truth, no human thinking cannot dwell. କୌଣସି ସତ୍ୟ ମରଣଶୀଳ ଜାତିଟା ଭିତରେ, ସତ୍ୟତା ଭିତରେ ବାସ ନାହିଁ ରେ। ତୁ କାହିଁ ଖୋଜୁଛୁ? ଇଫ୍ thou desire truth then still thy mind. କେବଳ ତ ମନର ଭିତରେ ତୁ କେବଳ ଖୋଜୁଛୁ। For ever slain by the dumb unseen light. ତୁ ଏଠି ହତ୍ୟା ହେଇଯିବୁ, ମରିଯିବୁ। କଣ? Don't try to, ଏଠି ବଢିଆ କଥା ସେ କହିଛନ୍ତି, dream not to change the world that God has planned. ଭଗବାନ ଯୋଉ ନିୟମ କରିଛନ୍ତି ତାକୁ ଭାଙ୍ଗି ଦେବା ପାଇଁ ତୁ କେବେ ଚେଷ୍ଟା କରନା। strive not to alter his eternal law. ତାକୁ ପରିବର୍ତ୍ତନ କରିବାକୁ କେବେ ତୁ ଚେଷ୍ଟା କରନା। forgetting love, ଭୁଲି ଯା ପ୍ରେମକୁ। forgetting ସତ୍ୟବାନ, ସତ୍ୟବାନକୁ ଭୁଲି ଯା। annul thyself, ସବୁ ଛାଡି ଦେଇକି ଓ soul drown in still beatitude. I death am the gate of immortality. ତୁ ଏଠି ମରିଯା ଏବଂ ମୋ ସହିତ ମିଶିଯା। ମୁଁ ପା ଅମରତ୍ୱ ବାଟ ହଉଛି ଭଗବାନ ଗାଡ଼ିକି। ସେଇ ତୁ ମା କହିଛନ୍ତି। କେଡ଼େ ସୁନ୍ଦର ଯୁକ୍ତି। ଏଇଠି କେବଳ ଏଇ ପାଖଟି ଗୋଟିଏ ଗୋଟେ ଏପିସୋଡ ହେଇଯାଏ ଆଲୋଚନାରେ। ଆମେ ଏଇଠି ଦେଖିବା କେଡ଼େ ଗଭୀର ତତ୍ତ୍ୱ ତା ଭିତରେ ପ୍ରଭୁ ଥୋଇଛନ୍ତି। This world is a spiritual paradox. ये ପୃଥିବୀ ହଉଛି ଗୋଟେ ଆଧ୍ୟାତ୍ମିକତାର ପ୍ରହେଳିକା, ଇନଭେଣ୍ଟେଡ ବାଇ ଏ ନିଡ୍ ଇନ୍ ଦ ଅନସିନ୍। ସେଇ ଅନସିନ୍ଙ୍କର ଇଚ୍ଛା ଅନୁସାରେ ଇଏ ନିଡ୍ ହେଇଛି, ଆବଶ୍ୟକତା କରାଯାଇଛି, ଇନଭେଣ୍ଟେଡ ହେଇଛି। ये पोअर ट्रांसलेट टू द क्रिएचर सेंस। ये प्राणी माने ताकू किमिति किए को प्रकार तांकू से बुझुचंती, तांकू जानुचंती। ये लैंग्वेज, ये सिंबल, व्हाट कैन नेवर बी सिंबलाइज्ड। तांकू केबे देखिचंती से सिंबल टिए, व्हाट कैन नेवर बी सिंबलाइज्ड। तांकू के हमें सिंबलाइज करि परिबा नहीं। एंड इट्स पावर हैव कम फ्रॉम द इटर्नल हाइट। शाश्वत निकट शक्ति एठी ओल्हे आसी एंड प्लंग्ड इन द इनकॉन्शियस अबिस। एंड भूसी है कि रही जाए निश्चेतनार जगत भितर एंड राइजन फ्रॉम इट डू देयर मार्वेलस वर्क। ता भीतर उठिक से मार्वेलस काम करिया पई से एठिक आछंती। द सोल इज फिगर ऑफ द अनमैनिफेस्ट। आत्मा होची अपरिप्रकाशंकर गोटिए रूप। एठी मन माइंड लेबल्स टू थिंक द अनथिंकेबल। केही केबे जाहां को भाबी नै एठी मन चिंता करू तांको भाबिबो। लाइफ टू कॉल द इमोर्टल इनटू बर्थ।
ଯିଏ ଅମରତ୍ୱଙ୍କୁ କହୁଛି ମୋ ପ୍ରାଣ ଭିତରେ ମୁଁ ତାଙ୍କୁ ଧରିକି ରଖିମି। ଦ ବଡି ଏନସାଇନ୍ଡ ଇଲିମିଟେବୁଲ। ମୋ ମନ୍ଦିର ହୃଦୟ ଭିତରେ ମୁଁ ତାକୁ ରଖିବା ପାଇଁ ବଡି ଚାହୁଁଛି। ଦ ୱାର୍ଲଡ ଇଜ ନଟ୍ କଟ୍ ଫ୍ରମ୍ ଟ୍ରୁଥ ଆଣ୍ଡ ଗଡ୍। ପୃଥିବୀ ଛାଡି ଭଗବାନ ଯାଇନାହାନ୍ତି, ସତ୍ୟ ଏବଂ ଭଗବାନ ଏ ଦୁନିଆରୁ ଯାଇନାହାନ୍ତି, ଏଠି ଅଛନ୍ତି। ଶୁଣ ରେ ଯମ, ତତେ କହୁଛି ଶୁଣ। ଦ ହାଉସ ଗ୍ରୋଜ ଅଫ ଦି ହାଉସ ହୋଲ୍ଡର ପାର୍ଟ ଆଣ୍ଡ ୱାନ୍, ହେଡେନ୍ ଇନ୍ ଦ ମର୍ଟାଲ ହାର୍ଟ ଇଟର୍ନାଲ ଲିଭ୍ସ। ଏ ମରଣଶୀଳ ହୃଦୟ ଭିତରେ ଶାଶ୍ୱତ ଲୁଚିକି ରହିଛନ୍ତି। ଲିଭ୍ସ ଇନ୍ ଦ ସିକ୍ରେଟ ଅଫ ଦି ଚେମ୍ବର ଅଫ ଦ ସୋଲ। ତୁମର ଗର୍ଭଗୃହ ଭିତରେ ଲୁଚିକି ରହିଛନ୍ତି। ଏ ଲାଇଟ୍ ସାଇନିଂ ଦେୟାର, ହେଠି ଆଲୋକ ଜଳୁଛି। ନର ପେନ୍ ନର ଗ୍ରିଫ୍ କ୍ୟାନ୍ କ୍ରସ୍। ଦୁଃଖ ଯନ୍ତ୍ରଣା ଯାଇପାରିବ ନାହିଁ ତାଙ୍କ ନିକଟକୁ। ୱି କ୍ୟାନ୍ ନଟ୍ ହିୟର ଅର ଫିଲ୍ ଦ ମାର୍ଭେଲସ୍ ଗେଷ୍ଟ। ସେ ଗେଷ୍ଟକୁ ଆମେ ଅନୁଭବ କରିପାରୁନାହାନ୍ତି। ଦ ହାଉସ ଗ୍ରୋଜ ଦି ହାଉସ ହୋଲ୍ଡର ପାର୍ଟ ଆଣ୍ଡ ୱାନ୍। ଏଇ ଆମେ ଯୋଉ ହାଉସ ଗୁଡା ସବୁ ଧରିଛନ୍ତି ଆମ ଦେହଟାକୁ, ଇଏ ହାଉସ ଆଜି ହେଇଯାଇଛି କଣ ନା ହାଉସ ହୋଲ୍ଡର ପାର୍ଟ ଆଣ୍ଡ ୱାନ୍। ଇଏ ହୋଲ୍ଡର କିଏ? ହାଉସ ହୋଲ୍ଡର ବା ସିଏ, ସେଇ ପରମ ପ୍ରଭୁ ଆମର ଅଂଶ ହେଇଛନ୍ତି, ଆମ ଭିତରେ ସେ ରହିଛନ୍ତି। ହାଉ ସଜେଷ୍ଟ ଦ ଟ୍ରୁଥ କ୍ୟାନ୍ ନେଭର ଲାଇଟ୍ ଦ ହ୍ୟୁମାନ ମାଇଣ୍ଡ। ସତ୍ୟ ଏଇ ମରଣଶୀଳ ମନକୁ ଆଲୋକିତ କରିପାରିବ କେମିତି ଭାବୁଛୁ। ଏଣ୍ଡ ବ୍ଲିସ୍ କ୍ୟାନ୍ ନେଭର ଇନଭେଟ୍ ଦ ମୋର୍ଟାଲ ହାର୍ଟ। ଏବଂ ଆନନ୍ଦ କେବେ ଆନନ୍ଦିତ କରିପାରେ ମରଣଶୀଳ ହୃଦୟକୁ। ଅର୍ ଗଡ୍ ଇ ଡିସେଣ୍ଡେଡ୍ ଇନ୍ ଦି ୱାର୍ଲଡ ହି ମେଡ୍। ଇଏ ଯୋଉ ପୃଥିବୀଟାକୁ ଯିଏ ତିଆରି କରିଛନ୍ତି, ସିଏ ତିଆରି କରି ଭଗବାନ ଆସିପାରିବେନି? କେମିତି କହୁଛ ତମେ ଜମ, କେମିତି କହୁଛ ଏଠି ସେ ଆସିପାରିବେନି? ଇଫ୍ ଇନ୍ ଦ ମିନିଂଲେସ୍ ଭଏଡ୍ ଇ କ୍ରିଏସନ ରୋଜ୍। ଏ ସୃଷ୍ଟି ନଥିଲା, ଅନ୍ଧକାର ଥିଲା, ଖାଲି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଇଫ୍ ଇନ୍ ଦ ମିନିଂଲେସ୍ ଭଏଡ୍ କ୍ରିଏଟ୍ ଏ କ୍ରିଏସନ ରୋଜ୍। କେମିତି ସୃଷ୍ଟି ହେଲା ଆପଣ ମାନେ ଜାଣିଛନ୍ତି, କହିବା ପାଇଁ ସମୟ ନାହିଁ, ଗୋଟିଏ ଏପିସୋଡ ହେଇଯିବ। କହିଛନ୍ତି ହ୍ୟୁମାନ ମାଇଣ୍ଡ ଆଣ୍ଡ ବ୍ଲିସ୍ କ୍ୟାନ୍ ଛାଡ଼ିଦେନି। If in the meaningless void creation rose, if from a bodiless force matter was born. bodiless ଶକ୍ତି ଭିତରୁ ଯଦି ଏ ସୃଷ୍ଟିଟା ତିଆରି ହେଇଗଲା, if life could climb in the unconscious tree, ନିଶ୍ଚିତ ନା ଗଛ ଭିତରେ ଯଦି ଜୀବନ ଆସିଗଲା, and leaves କୋଉଠି ଛାଡିନି, ହଁ, and it's the green delight break in the emerald leaves. ଗଛ ପତ୍ର ପ୍ରସ୍ଫୁଟିତ ହେଇଗଲା, ମର୍କତ ମଣି ଭଳି ଫୁଟି ଉଠିଲା ତା ଭିତରେ ପତ୍ର ଗୁଡିକରେ। ପୁଣି କଣ? and its laughter of beauty blossom in the fire. ଏବଂ ତାଙ୍କର ହସ ଫୁଟି ଉଠିଲା ଗଛ ପତ୍ରରେ, ଫୁଲ ହେଇକି ଫୁଟି ଉଠିଲେ। ପୁଣି କଣ କହୁଛନ୍ତି? ଏଇ ଓ ହୁ ଫରବିଡ୍ ଇଜ୍ କିସ୍ ଅନ୍ ଦି ସ୍ଲିପିଂ ସୋଲ୍। ଶୋଇଥିବା ଆତ୍ମାଟାକୁ ଯଦି ମା ଆସିକି ତାର ଯୋଉ ଛୁଆଟି ଶୋଇଛି ମା କିସ୍ କରିଦିଏ, ସିଏ କଣ ମନା କରିବ? ହୁ ଫରବିଡ୍, କିଏ ମନା କରିବ? ତେଣୁ ପ୍ରଭୁ ଓହ୍ଲେଇ ଆସିଛନ୍ତି। ଗଡ୍ ଇଜ୍ ନିୟର, ଅଲରେଡି ଗଡ୍ ଇଜ୍ ନିୟର, ଦ ଟ୍ରୁଥ ଇଜ୍ କ୍ଲୋଜ୍। ଭଗବାନ ପାଖରେ ଆସିଯାଇଛନ୍ତି, ସତ୍ୟ ଏଠି ପହଞ୍ଚି ସାରିଛନ୍ତି। ପୁଣି ସେ କଣ କହୁଛନ୍ତି? ଗଡ୍ ଇଜ୍ ନିୟର କ୍ଲୋଜ୍। ତେଣୁ ବଟ୍ ବିକଜ ଡାର୍କ ଆଥେଇଷ୍ଟ ବଡି ନୋଜ୍ ହିମ୍ ନଟ୍। ତମେ ଯିଏ ନାସ୍ତିକ ମାନେ ତାଙ୍କୁ ଚିହ୍ନି ପାରୁନ କି ବୁଝିବନି। ବଟ୍ ସେଜ୍, କଣ କହୁଛ ନା ଏଠି ଭଗବାନ ନାହାନ୍ତି, ଭଗବାନ ନାହାନ୍ତି, ସତ୍ୟ ଦୁନିଆରେ କେହି ନାହାନ୍ତି। କିନ୍ତୁ ମା ସେଠି ତାଙ୍କ ସହିତ ଯୁକ୍ତି କରିଛନ୍ତି। ଏଠି କଣ କହିଛନ୍ତି? I run where his sweet dread voice commands, and I am driven by the reign of God. ମୁଁ ଶାସିତ ହୁଏ ସେଇ ପରମଙ୍କର, ସେଇ ପରମ ଦେବତାଙ୍କର ରାଜ୍ୟରେ ପରିଚାଳିତ ହୁଏ। Why he drew he wide his scheme of might and things, or wherefore did he build by mortal form? ମୁଁ ଏଇ ମରଣଶୀଳ ଦେହଟାକୁ କାହିଁକି ସେ ତିଆରି କଲେ? and so in me his bright and proud desires. ମୋ ଭିତରେ ଆନନ୍ଦଦାୟକ ଏବଂ ଗର୍ବଶାଳୀ କଣ କାମନା ବାସନାକୁ ଖଞ୍ଜି ଦେଲେ। ଇଭ୍ ନଟ୍ ଟୁ ଏଚିଭ୍, ଯଦି ମୁଁ ଲାଭ କରିପାରିବି ନାହିଁ, ଟୁ ଫ୍ଲାୱାର ମିନ୍ ଟୁ ଲଭ୍, ଯଦି ପ୍ରେମ ମୁଁ ପାଇପାରିବି ନାହିଁ, ମୁଁ ଲାଭ କରିପାରିବିନି, ତା ମୋ ଭିତରେ ଏସବୁ ଜିନିଷ ଖଞ୍ଜିଲେ କାହିଁକି? ପୁଣି କଣ? ଇନ୍ ଥଟ୍ ଆଣ୍ଡ ଲାର୍ଜନେସ୍ ଆଣ୍ଡ ଗୋଲ୍ଡେନ୍ ପାୱାର୍ସ, ଫାର୍ ହେଭେନ୍ କ୍ୟାନ୍ ୱେଟ୍ ଆୱାର କମିଂ ଇନ୍ ଇଟ୍ସ କାମ୍। ଇଜି ଦ ହେଭେନ୍ସ ୱେ ଟୁ ବିଲ୍ଡ ଫର୍ ଗଡ୍। କେବଳ ସେ ସ୍ୱର୍ଗ କଣ ଭଗବାନଙ୍କ ପାଇଁ, ଦେବତା ମାନଙ୍କ ପାଇଁ? ଏଇଠି ହବ, ଏଇଠି ଭଗବାନ ଆସିବେ, ଏ ସ୍ୱର୍ଗ ପ୍ରତିଷ୍ଠା ହବ, ଏଇଠି ଭଗବାନ ଆସି ପ୍ରକାଶିତ ହେବେ। ତାପରେ ମା ନିଜେ କହିଛନ୍ତି କଣ? ଭର ମାଇଟ୍, ନିଜେ କହୁଛି ଯମ ଏତଳକର ଚିହ୍ନୁଛି। କିଏ ସେ ନାରୀ, କିଏ ସେ ଦେବୀ? ହ୍ୱାଟ ଏଭର, ହାଉ ଏଭର ମାଇଟ୍, ହ୍ୱାଟ ଏଭର ଦ ସିକ୍ରେଟ ନେମ୍। ତମେ କେତେ ଶକ୍ତିଶାଳୀ, ତମର ଏ ଗୁପ୍ତ ନାମ ତମେ କଣ? ଅଟୋଡେରି ହିଡିନ୍ କଲକେଟ୍ ଅଫ୍ ଦି ଗଡ୍ସ। ଭଗବାନଙ୍କର ଗୁପ୍ତ ସ୍ୱଭାରେ ଉଚ୍ଚାରିତ କଥା ଗୁଡାକ ତମେ ଏଠି କହୁଛ। ଦ ହାର୍ଟସ ଏମିଫେରାଲ ପର୍ସନାଲିଟି, ହୁ ଏଭର ଦାଉ ଆଟ୍ ବିହାଇଣ୍ଡ ଦ ହ୍ୟୁମାନ ମାସ୍କ। ତୁମେ କିଏ ସେ?
ତମେ ଏଇ ହ୍ୟୁମାନ ମୁଖା ପିନ୍ଧୁତା ଭିତରେ ତମ ଭିତରେ କିଏ ଜଣେ ଲୁଚିକି ରହିଛି? ଇଭିନ୍ thou art the mother of the world, ତମେ ଯଦି ଏ ଜଗତର ମା ହେଇଛ, and the cosmic law is greater than the will, କଣ ଛାଡ଼ିଦେନି, the cosmic law is greater than thy will, ଏ ବ୍ରହ୍ମାଣ୍ଡର ନିୟମ ତମ ସଂକଳ୍ପ ଠାରୁ ଭିନ୍ନ। even God himself obey the law he made, ଯଦି ଭଗବାନ ସବୁ ନିୟମକୁ ନିଜେ ମାନିଛନ୍ତି, even God himself obey the law he made, the law abides and never can it change, ଏ ନିୟମ ପରିବର୍ତ୍ତନ ହେଇପାରିବ ନାହିଁ। the person is a bubble and time is sea, ଏଇ ସମୟର ସମୁଦ୍ରରେ ମଣିଷ ଗୋଟିଏ ପାଣି ଫୋଟକାଟିଏ। thou claimest the first fruit of truth victory, ସତ୍ୟର ଏଠି ତମେ କଣ ସତ୍ୟର ପ୍ରଥମ ବିଜୟ ଲାଭ କରିବାକୁ ଚାହୁଁଛ? ପୁଣି କଣ କର for what is truth, ଆରେ ସତ୍ୟ କାହିଁ? and when was her foot fell hard, ତା ପାଦ କୋଉଠି ଦେଖାଯାଉଛି? ମୋ ତମେ ସେ ରୂପ ଦେଖୁଅ, ସେ ସତ୍ୟ କେମିତିକା ମୋ ଆଗରେ ପରିପ୍ରକାଶ କର। ତାପରେ ଏଇଠି ଆସିଛି ଅସଲ ଯୁକ୍ତି। କଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମାଙ୍କ ସହିତ ମା ବୁଝଉଛନ୍ତି ଯମକୁ। ଆଇଡିଆ ଯାର ଅସେ ଗେସେସ୍, କିଏ କହୁଛି ନା ଅନ୍ଧକାରର ଦେବତା ନିଶ୍ଚେତନାର ଦେବତା ଦାବି କରୁଛି ପରମା ଜନନୀଙ୍କ ନିକଟରେ। ଆଇଡିଆ ଗେସେସ୍, ତମେ କଳ୍ପନା କରି ଗୋଟେ ଗ୍ୟାସ୍ କରିଦେନେ ଇଗ୍ନୋରେଣ୍ଟ ଗୋଟେ ଅଜ୍ଞାନ ଗଡ଼ୁ ଗୋଟେ ଭଗବାନ ପାଇଯାଇଛ। ଟ୍ରୁଥ୍ ହ୍ୟାଜ୍ ନୋ ହୋମ୍ ଇନ୍ ଆର୍ସ ଇରେସନାଲ ବ୍ରେଷ୍ଟ, ଏଠି ସତ୍ୟର ସ୍ଥାନ ନାହିଁ ଏ ଅବିବେକୀ ପୃଥିବୀ ଭିତରେ, ଏଠି ସତ୍ୟ ନାହିଁ। yet without reason life is a tangled dream, କିଛି କାରଣ ନାହିଁ, ଏଠି ଜଟିଳ ସ୍ୱପ୍ନ କେବଳ ତମେ ଦେଖଉଛ। but reasons poised above a dim abyss and stand at last upon a plank of doubt, ସନ୍ଦେହର କାଠପଟା ଉପରେ ଠିଆ ହେଇକି ଆମେ ଏଠି ଜାଣିପାରୁନୁ ସତରେ ଏଠି ଭଗବାନ ଅଛନ୍ତି। eternal truth lives not with mortal man, ଶାଶ୍ୱତ ସତ୍ୟ ଏ ମରଣଶୀଳ ଜାତି ପାଖରେ ନାହିଁ, ମରଣ ରହିପାରିବ ନାହିଁ। or if she dwells within thy mortal heart, ଯଦି ତୁମ ମରଣଶୀଳ ହୃଦୟରେ ସେ ବଞ୍ଚିକି ରହିଛନ୍ତି, show me the body of the living truth, ସେ ସତ୍ୟର ମୁଖ ମତେ ଦେଖା। କି ଯୁକ୍ତି, ଅଜ୍ଞାନର ଅଜ୍ଞାନୀ ଯୁକ୍ତି, ଦେଖା ମତେ ସତ୍ୟ କେମିତିକା, show me the body of the living truth, ଜୀବନ୍ତ ସତ୍ୟକୁ ମୋ ଦେଖା। or draw for me the outline of her face, ତା ରୂପଟା କେମିତି, ତା ଫେସ୍ଟା କେମିତି, ତା ରୂପରେଖ ମତେ ଗୋଟେ ଆଉଟଲାଇନ୍ ଦେଇଦେ, ରୂପରେଖ ମତେ ଟାଣିଦେ। ଅପର ଫେସ୍ that I too may obey and worship her, ତାପରେ ମୁଁ ତାକୁ ଦେଖିବି ଏବଂ ୱାର୍ସିପ୍ କରି ପୂଜା କରିବି। ଆରମ୍ଭ ହେଇଗଲା। ନିଜେ ମୃତ୍ୟୁ ଦେବତା ଚାହିଁଲା ମୁଁ ତାକୁ ୱାର୍ସିପ୍ କରିବି, ଦେଖା ସତ୍ୟ କାହିଁ, କୋଉଠି ସତ୍ୟ ଅଛି, କାରଣ ସିଏ ବି ଦିନେ ଥିଲା ସଚେତନ, ଆଜି ନିଶ୍ଚେତନ ହେଇଛି ବୋଲି ସିଏ ଖୋଜୁଛି କୋଉଠି ଭଗବାନ ଅଛନ୍ତି। I and worship her, ମୁଁ ତାଙ୍କୁ ପୂଜା କରିବି। then I will give thee back thy ସତ୍ୟବାନ, ତାପରେ ମୁଁ ତ ସତ୍ୟବାନକୁ ଫେରେଇ ଦେବି। କି ଚ୍ୟାଲେଞ୍ଜ, ନିଜେ ମାଙ୍କ ସହିତ ଯୁକ୍ତି କରୁଛି ଯମ ଦେବତା, ଦେଖେବୁ ଯଦି ତାର ମୁଖ ମୁଁ ତତେ ଫେରେଇ ଦେବି। but here are only facts and still bound laws, ଏଠି କେବଳ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। this truth I know that ସତ୍ୟବାନ is that, ଏଇ ନିୟମ ମୁଁ ଜାଣିଛି ସତ୍ୟବାନ ମରି ସାରିଛି। and even thy sweetness can't lure him back, ତମର ଏଇ ମଧୁର କଥା ଏବେ କୌଣସି ପ୍ରଲୋଭନ ତାକୁ ଫେରେଇ ଆଣିପାରିବ ନାହିଁ। ପୁଣି no magic truth can bring the dead life, ମରି ଯାଇଥିବା ଲୋକଟାକୁ କେହି କେବେ ବଞ୍ଚେଇ ପାରିବେ ନାହିଁ। କେମିତି ଭାବୁଛ ତମେ ବଞ୍ଚିବା ପାଇଁ? no power of earth cancel things once done, ଯୋଉ କଥା ତାର ହେଇଯାଇଛି ତାକୁ କିଏ କେବେ କ୍ୟାନସଲ କରିପାରିବେ? no joy of the heart can last survive death, କେହି ତାକୁ ବିଜିତ କରିପାରିବେ, ମରି ଯାଇଥିବା ଲୋକକୁ କେହି ବଞ୍ଚେଇ ପାରିବେ ନାହିଁ। no joy of the heart, କୌଣସି ଆନନ୍ଦ ତାକୁ ବଞ୍ଚେଇ ପାରିବ ନାହିଁ। no bliss persuade, କେହି ତାଙ୍କୁ ପ୍ରବର୍ତ୍ତାଇ ପାରିବେ ନାହିଁ। pass to live again, ଯିଏ ଚାଲି ଯାଇଛି ତାକୁ କେହି ବଞ୍ଚେଇ ପାରିବେ ନାହିଁ। ତମେ କେମିତି ରାଖିବା ଦାବି କରୁଛ? but life alone can solace, କେବଳ ଜୀବନ ତାକୁ କଣ ଆଶ୍ୱାସନା ଦବ, mute void and till and feel with the thought the emptiness of time, live then thy dead, ତୁମ ମୃତ୍ୟୁଙ୍କୁ ତମେ ଛାଡି ଚାଲି ଯାଅ ହେ ସାବିତ୍ରୀ, ଓ ସାବିତ୍ରୀ, and live, ତାପରେ ବଞ୍ଚି ରୁହ। ତାପରେ ଏଇଠି ଆରମ୍ଭ ହେଇଯାଇଛି, ନିଜେ ମା ଜଗତ ଜନନୀଙ୍କ ଭିତରେ ଜାଗ୍ରତ ହେଇଛି ଦେବଶକ୍ତି। her goddess self grew visible in your height, ଦେବୀର ଆତ୍ମା ତାଙ୍କ ଭିତରେ ଫୁଟି ଉଠିଛି। light came a dream of heaven into her face, ଆଲୋକ ତାଙ୍କ ନିକଟକୁ ଚାଲି ଆସିଛି, ସ୍ୱପ୍ନର ସ୍ୱର୍ଗ ଏଠାକୁ ଓହ୍ଲେଇ ଆସିଛି ତାଙ୍କ ମୁଖ ଭିତରକୁ। ଓ death, thou too are gone and not yet he, ତୁମେ ହଉଛ କଣ ନା ସବୁଥର ଦେବତା କିନ୍ତୁ ସିଏ ନୁହେଁ।
बट ओनली हिज ओनली ब्लैक शैडो ऑफ हिज पाथ तुम बाटर गोटे कला छाई गोटे मास्क पिंधिक तुम ठिया होइछ द वन कैरी द मल्टीट्यूड इन हिज ब्रेथ द वन बड़ वन से जड़े एकक सी कौन कर बहु जन को हृदय धरिकी चली ही द इम्पर्सनाल से हूँ नैवर्तिक इनस्क्रुटेबल सोल रहस्यावृत संपूर्ण भाव ही इज द वन इनफाइनाइट पर्सन सीइंग हिज वर्ल्ड से होचन से असीम शक्ति जनक ता पृथ्वी से देखुं दि साइलेंस बियर दि इटर्नल्स ग्रेट डम सील से नीरवता भितर शाश्वतर विराट मुक सील से मारी सारी हिज लाइट इन्स्पायर दि इटर्नल वर्ड शाश्वतर आलोक कथा से कही सारी तेणु तमे कहूच सी कई नहांती बोली तापरे धीरे हाँ पुणी हाँ आशीगला ऑल वंडरफुल मैक्स एंड मार्वेलस इज गिफ्ट जेते आश्चर्यजनक सब एठी अछि सबु चमत्कार सबु इवेंट भितरे ऑल ब्यूटीफुल सबु सौंदर्य भितरे इज ए मिराकल इन ईच स्टेप विभिन्न रूप में देखा दियंती ऑल ब्लिसफुल स्माइट सबु आनंददायक आघात करिथाय विथ रैप्चर द हार्ट्स ऑफ थ्रोब्स हृदय स्पंदन करते योर ए प्योर सेलेस्टियल जॉय गोटे शुद्ध स्वर्गीय आनंद इज द यूज ऑफ सेंस आमर चेतना जागृत करिथाय इज बीइंग देयर इज ए मेंबर ऑफ द सेल्फ ए सबु बीइंग गुडाक आमे समस्त बड़ एस सेल्फ रा आमे समस्त होचन तांकर मेंबर ए पर्सन समय आमे तांकर भितर आछंती बट हु कैन शो दिस ट्रूथ ग्लोरियस फेस तुमे दाबी करूछ कोन उज्जवल सत्यर कोन ता मुखटा को तुम किमि देखो आवर ह्यूमन वर्ड कैन ओनली शैडो हर आमे केवल ता गोटे रूप देई परिबा कोन ओ डेथ इफ द कुडेस्ट ऑफ द ट्रूथ सुप्रीम तू जदि सही सत्य को छुई दबु thou wouldst grow subtly wise and cease to be तमे बंद हे जिबे मरि जिबो if our souls could see and love and class grows truth infinity radiance should seize our heart जदि सत्य को तुमे छुई दबा हम ता पाखा पाखी हे जिबा हम हार्ट चोक हे जो बंद हे जिवो our being in God's image be remade and earth life became the life divine एइथो ये पृथ्वी दिव्य रे परिणत हे जिवो एइठु सेठु आरंभ हे आइछि शेष आउ दियोटी जिनिस दियोटी पारा दियोटी पाख रहिला एठी आरंभ हेछि अकाट्य जुक्ति कार अज्ञानर देवता जमर आरंभ हेछि देखछि सावित्री सहित चलीछि ओ सो मु जानिलेनी तू को बाटे जिमिति रत्नाकर कहितला नारद तू खसिचु कोनती मो तू खसिजु बुली तू कहूचु मु पळेबी मो घरे पचारिक आसिनी सेमिति कहिछि ओ सोल हु फ्लूटरेस टू एस्केप माय नेट मो जालरू खसिया पे तू भाविचु तू पढ़ीचु मु तथे आज नेमी जाई परिबे नाही हु देन आर दाउ हाइडिंग इन ह्यूमन गाइज तो से ह्यूमन सद्भाव भितर किए लुचि दाइज दाय भॉइस कैरी द साउंड ऑफ इनफिनिटी तो स्वर भितर असीमर शब्द आसुची नॉलेज इज विथ दी तो भितर जो ज्ञान अछि ट्रूथ स्पीक्स थॉट दाय वर्ड्स सत्यर कथा तू कहूचु The light of things beyond science in thy eyes तो आखिरे झटकी उठी सत्यर ज्योति तो भीतर झटकी उठी बट व्हाट इज द स्ट्रेंथ तो शक्ति कहीं टू कॉन्कर टाइम एंड डेथ तू बैठी समय को एवं मृत्यु को जय कर तोर शक्ति कहीं हैज द गॉड्स फोर्स टू बिल्ड हेवन वैल्यू हियर तोर कोन शक्ति अछि तू एठी स्वर्गर वैल्यू एठी तयारी कर दे पारिबु एठी गोटे स्वर्ग तयारी करि पारिबु For thou, for truth and knowledge are an ideal green. ओकामी रश्मिटी एटी सत्य नाही रे भगवान एट नाहांती शक्ति एटी काम करूनी फॉर ट्रूथ एंड नॉलेज आर एन आइडियल गला इफ नॉलेज ब्रिंग्स नॉट पावर टू चेंज द वर्ल्ड जदि तोर से ज्ञान अछि ब्रिंग्स नॉट पावर से शक्ति नाही टू ए पृथ्वी को परिवर्तन करिया पई इट माइट कम्स नॉट टू गिव टू ट्रूथ हर राइट इट माइट कम्स नॉट ता शक्ति दे परिबो नाही सत्य को तार अधिकार दे परिने ए ब्लाइंड फोर्स तेणु तू करिनु सत्य करिनी गोटे ब्लाइंड अंधकार शक्ति निश्चित देवता मोह शक्ति न ब्लाइंड फोर्स न ट्रूथ हैज मेड दिस इग्नोरेंट वर्ल्ड तेणु मोह शक्ति अज्ञानर जगत टाकू तैयारी करछि सत्य तैयारी करिनी ए ब्लाइंड फोर्स न ट्रूथ ऑर्डर द लाइव्स ऑफ मैन
ସିଏ ଚଳଉନି, ମୋ ଅନ୍ଧକାର ଶକ୍ତି ଏ ମଣିଷ ଜାତିଟାକୁ ମୁଁ ମୋ ଦ୍ୱାରା ଚଳଉଛି। ବାଇ ପାୱାର, ମୋ ଶକ୍ତି ବଳରେ, ନଟ୍ ଲାଇଟ୍, ଆଲୋକ ବଳରେ ଦି ଗ୍ରେଟ୍ ଗଡ୍ସ ରୁଲ୍ସ ଦି ୱାର୍ଲ୍ଡ। ଏ ଦେବତା ମାନେ ଦୁନିଆଟାକୁ ଶାସନ କରୁଛନ୍ତି। ଏଠି ବା ମୋ ଅନ୍ଧକାର ରାଜ୍ୟ, ମୋ ଶାସନ, ମୁଁ ଏ ଦୁନିଆଟାକୁ ଚଲଉଛି। ସତ୍ୟ ଏଠି ଆସିଲା କୋଉଠି? ୱାର୍ଲ୍ଡ। ପାୱାର ଇଜ ଦ ଆର୍ମ ଅଫ ଗଡ୍, ଦ ସିଲ୍ ଅଫ ଫେଟ୍। ପାୱାର ହଉଛି ଦେବତାଙ୍କର। ଓ ହ୍ୟୁମାନ କ୍ଲେମେଣ୍ଟ ଅଫ ଇମୋର୍ଟାଲିଟି, ହେ ମଣିଷ ଯିଏ ତୁମେ ଦାବି କରୁଛ ଅମରତ୍ୱ, ରିଭେଲ ଦାଏ ପାୱାର, ପ୍ରକଟ କର ତୁମର ସେ ଶକ୍ତି। ଲେ ବେୟାର ଦ ସ୍ପିରିଟ ଫୋର୍ସ, ତୁମର ସେ ଶକ୍ତିକୁ ତୁମ ଆଗରେ ପରିପ୍ରକାଶ କର। ଦେନ୍ ଆଇ ୱିଲ୍ ଗିଭ୍ ବ୍ୟାକ୍ ଟୁ ଦି ସତ୍ୟବାନ। ଚ୍ୟାଲେଞ୍ଜ ଦଉଛି ଯମ ରାଜା, ଦେଖା ତୁ ଯଦି ସତରେ ସେ ମାଇଟି ମଦର ହେଇଛୁ, ତୁ ଯଦି ସେ ଦେବୀ ଏଠି ରହିଛୁ, ତୁ ସେ ଯଦି ତୋ ଭିତରେ ଶକ୍ତି ଅଛି, ମୋ ଶକ୍ତି ଦେଖା। ଆଇ ୱାର୍ସିପର, ମୁଁ ତତେ ପୂଜା କରିବି। ଖାଲି ପୂଜା କରିବିନି, ତାପରେ ମୁଁ ତତେ ତ ସତ୍ୟବାନକୁ ଦେଇଦେବି। ଦେଖନ୍ତୁ ପ୍ରଭୁ କେମିତି ଲେଖିଛନ୍ତି, ଏବଂ ମା ନିଜେ ଚିନ୍ତା କରୁଛନ୍ତି ୟାରି ଭିତରେ। Thou hast come down to a struggling world to aid a blind and suffering waterless। এই ମରଣଶୀଳ ଜାତିଟାକୁ ଉଦ୍ଧାର କରିବା ପାଇଁ ସେ ଉଠି ଆସିଛନ୍ତି। ଯୋଉ ମିଶନ ନେଇକି ଆସିଛନ୍ତି, ସେଇ ମିଶନ ପୂରଣ ହଉଛି। ଏଇ ତା କାମ ଏଠି ଚାଲିଛି, ସେଇ ମିଶନ ସେ କରୁଛନ୍ତି, ଚାଲିଛି ଯୁକ୍ତି। Then I will give back to the ସତ୍ୟବାନ, or if the mighty mother is with thee, ତୋ ଭିତରେ ସେ ଶକ୍ତି ଅଛି। Show me your face, ମୋ ତା ମୁହଁ ଦେଖା। I may worship her, ମୁଁ ତା ପୂଜା କରିବି। Let deathless eyes look into the eyes of death, ମୃତ୍ୟୁହୀନ ଆଖିରେ ଏଇ ମୃତ୍ୟୁର ଆଲୋକ ଆଖିକୁ ଥରେ ଦେଖୁ। An imperishable force touching brute things, ଏଇ ନୃଶଂସ ଯମର ଆଖିକି ଥରେ ଅବିନାଶୀ ଶକ୍ତି ଦେଖୁ। Transforms earth death into immortal life, ଏଇ ଆର୍ଥର ମୃତ୍ୟୁର ଜୀବନକୁ ସିଏ ଅମରତ୍ୱରେ ପରିଣତ କରିଯାଉ। Then can thy dead return to thee and live, ତାପରେ ତ ମରଣଶୀଳ ଶରୀର ପାଇଯିବ, ମୁକ୍ତି ପାଇଯିବ ଏବଂ ମୁକ୍ତି ଲାଭ କରିବ। Then can thy dead return to thee and live, ତମ ମୃତ୍ୟୁକୁ ଫେରେଇଦେବି, then thee and live, ଏବଂ ତୁମେ ବାସ କରିବ। The world's darkness had consent to heaven's light, ଦେଇଦେଲା ଅନ୍ଧକାରର ଦେବତା କନସେଣ୍ଟ ଦେଇଦେଲା ହେଭେନର ଆଲୋକକୁ, ସ୍ୱର୍ଗର ଆଲୋକକୁ କନସେଣ୍ଟ ଦେଇଦେଲା। And God needed no more the inconscient script, ଆଉ ନିଶ୍ଚେତନାର ପରଦାକୁ ଆଉ ଭଗବାନ ଆଉ ଚାହିଁଲେନି, ମା ଚାହିଁଲେନି। କଣ କଲେ? ଏ ମାଇଟି ଟ୍ରାନ୍ସଫରମେସନ କେମ୍ ଅନ୍ ହର୍, ଶକ୍ତିଶାଳୀ ପରିବର୍ତ୍ତନ ମାଙ୍କ ଭିତରେ ଆସିଗଲା। ଏ ହେଲୋ ଅଫ ଦି ଇଣ୍ଡୱେଲିଂ ଡାଇଟି, ତାଙ୍କ ଭିତରେ ଦେବତ୍ୱ ଉପସ୍ଥିତ ହେଇଗଲା। ଦ ଇମୋର୍ଟାଲ ଲଷ୍ଟର ଦ୍ୟାଟ୍ ଲିଟ୍ ହର୍ ଫେସ୍, ଅମରତ୍ୱର ଶୋଭା ତାଙ୍କ ଆଖି, ତାଙ୍କ ମୁହଁରେ ଝଟକି ଉଠିଲା। And tented radiance in her body's house, ତାଙ୍କ ଦେହ ଭିତରେ ରେଡିଏନ୍ସ ଗଡ ପ୍ରକାରିତ ହେଇଗଲେ, ଆଲୋକ ଝଟକି ଉଠିଲା। ଓଭରଫ୍ଲୋ ମେଡ୍ ଇନ୍ ଏୟାର ଲୁମିନିୟସ୍ ସି, ଯାହା ଆଲୋକର ଲୁମିନିୟସ୍ ଉଜ୍ଜ୍ୱଳ ଆଲୋକର ସମୁଦ୍ର ଭଳି ସେଠିକୁ ବହି ଆସିଲା। ଇନ୍ ଏ ଫ୍ଲେଲିଂ ମୋମେଣ୍ଟ ଏପୋକେଲୁ, ଦୈବାଣୀ ଭଳି କଣ ହେଲା? ଏ ଲିଟିଲ ଫିଗର ଇନ୍ ଇନଫାଇନିଟି, ଗୋଟିଏ ଛୋଟ ମୂର୍ତ୍ତି ଭିତରେ ଅସୀମତାର ଛୋଟ ଭିତରେ ଦେଖାଦେଲେ। As if the world center was her very soul, ତାପରେ ତାଙ୍କର ଷଡ଼ଚକ୍ର ଜାଗ୍ରତ ହେଇଗଲା। ନିଜେ ସହସ୍ର, ତାପରେ ଆସିଗଲା ଚକ୍ଷୁ ଭୃଜଳ ଭୃଜଳ ଭିତରେ ଯୋଉଠି ରହେ କଣ୍ଠଚକ୍ର, ନାଭି ଚକ୍ର, ପୁଣି ହେଲା କଣ ନାଭି ପଦ୍ମ, ନାଭି ଚକ୍ର, ତାପରେ ଆସିଗଲା ଶେଷରେ କଣ ଆମର ଯୋଉ ଆମର ମୂଳାଧାର, ଷଡ଼ଚକ୍ର ଜାଗ୍ରତ ହେଇଯାଇଛି। ପୁଣି ସେଇଠି କଣ ହେଇଛନ୍ତି? If where her eyes were two stars, her forehead span vaulted omniscient gaze, ତାଙ୍କର କପାଳ ଭୋଲ୍ଟେଡ୍ ହେଇଯାଇଛି, ଲମ୍ଫ ପ୍ରଦାନ କରିଛି ଓମନିସିଏଣ୍ଟ ଗେଜ୍, ତାଙ୍କ ଦୃଷ୍ଟି ସର୍ବଶକ୍ତିମାନ ଦୃଷ୍ଟି ତାଙ୍କ ପ୍ରକାଶିତ ହେଇଯାଇଛି। ହର୍ ଆଇଜ୍ ୱେର୍ ଟୁ ଷ୍ଟାର୍ସ, ତା ଆଖିରେ ଦୁଇଟି ତାରା ଝଟକୁ ଥିଲା। ଦ୍ୟାଟ୍ ୱାଇଡ୍ ୟୁନିଭର୍ସ, ବ୍ରହ୍ମାଣ୍ଡକୁ ଦେଖୁଥିଲେ। ଦ ପାୱାର ଦ୍ୟାଟ୍ ଫର୍ମ ହର୍ ବିଂ ସମିଟ୍ ରେନ୍, ଦ ପ୍ରେଜେନ୍ସ ଚେମ୍ବର ଦି ଲୋଟସ୍ ସିକ୍ରେସି, ତାଙ୍କ ଲୋଟସ୍ ସିକ୍ରେସି ଯୋଉ ପଦ୍ମ ଗୁପ୍ତ ଭିତରେ ଚେମ୍ବର, ତାଙ୍କ ହୃଦୟ ଭିତରେ କେମ୍ ଡାଉନ୍ ଆଣ୍ଡ ହେଲ୍ଡ ଦି ସେଣ୍ଟର ଇନ୍ ହର୍ ବ୍ରୋ, ସରି ମୁଁ ସେ ଯୋଉ କଥାଟା କହୁଥିଲି, ତାଙ୍କ ଭିତରେ ଷଡ଼ଚକ୍ର ଜାଗ୍ରତ ହେଇଗଲା। ତାପରେ କଣ କରିଛନ୍ତି? ଏଇ ସମୟରେ ସେ ନିଜେ ଜାଗ୍ରତ ହେଇଯାଇଛନ୍ତି। ଦେନ୍ ଇଟର୍ନିଟି ଲୁକ୍ଡ ଇନଟୁ ଦି ଆଇଜ୍ ଅଫ୍ ଡେଥ୍, ସେଇ ଦିବ୍ୟ ଜନନୀ ଦେଖିଛନ୍ତି ମୃତ୍ୟୁର ଆଖିକୁ। and darkness saw God's living reality,
ଅନ୍ଧକାରର ଦେବତା ଦେଖିଛି, ଦେବୀଙ୍କର ବାସ୍ତବ ରୂପ ଏଠି ଦେଖିଛି, ଭଗବାନଙ୍କର ଶକ୍ତିକି ଦେଖିଛି। ଏଇଠୁ ଆରମ୍ଭ ହେଇଛି ମୁହାଁମୁହିଁ ଯୁକ୍ତି। ଏବଂ କିଏ ସେ ସତ୍ୟବାନ, କିଏ ସେ ଯମ, କାହିଁକି ସେ ଏଠିକି ଆସିଛନ୍ତି, ତାରି ପ୍ରକୃତ ଗୋଟିଏ ସବୁ ଲାଇନ ୟାର ଭିତରେ ସେ ଦେଇଛି। ଅପା ମାନେ ଭାଇ ମାନେ ଆମେ ଶୁଣିବା। wearing the mind's mask of bright ignorance, ତୁମେ ମନର ମାସ୍କ ଭିତରେ ଅଜ୍ଞାନତାର ଗୋଟେ ବ୍ରାଇଟ ମାସ୍କ ତମେ ପିନ୍ଧିଛ, ଉଜ୍ଜଳ କଣ ଅଜ୍ଞାନତାର ମୁଖାଟିଏ ପିନ୍ଧିଛ। thou art my shadow and my instrument, ହେ ଯମ, ହେ ଅଜ୍ଞାନର ଦେବତା, ତମେ ହଉଛ ମୋର ଛାଇଟିଏ ଏବଂ ମୋର ଯନ୍ତ୍ରଟିଏ। I have given thee the awful shape of death, ତମକୁ ଭୟଙ୍କର ରୂପ ମୁଁ ଦେଇଥିଲି ଏଇଥିପାଇଁ। and the sharp sword, ତୀକ୍ଷ୍ଣ ଅସ୍ତ୍ର of terror and grief and pain, ଭୟ ଦେଖାଇବ, ଦୁଃଖ ଦବ, ଯନ୍ତ୍ରଣା ଦବ, ଏଇଥିପାଇଁ ତମକୁ ମୁଁ ଏଠିକି ପଠେଇଥିଲି। to force the soul of man to struggle for life, ଏ ମରଣଶୀଳ ଆତ୍ମା ଗୁଡାକ କଣ କରିବେ ନା ସଂଘର୍ଷ କରିବେ ସେଇ ଆଲୋକ ପାଇଁ। କିନ୍ତୁ ତମେ କଣ କଲ ନା ଯନ୍ତ୍ରଣା ଦେଲ, କଷ୍ଟ ଦେଲ ଏବଂ ତୁମ ବାଟରେ ତାଙ୍କୁ ଚଲେଇଲ। and the brevity of his half conscious death, ଅର୍ଦ୍ଧ ଚେତନ ମଣିଷ ଗୁଡାକୁ ତମେ ଉପରକୁ ଉଠାଇବା ବଦଳରେ thou had power ତାଡନା to greatness in his work, ତମେ ତାଡନା ଦେଇକି ଅବାଟରେ ତାଙ୍କୁ ନେଇଛ। the whip to his yearning for eternal bliss, live death a while, ହେ ମୃତ୍ୟୁ ତମେ କିଛି ପାଇଁ ଛାଡିଯା, be still my instrument, ମୋର ଯନ୍ତ୍ର ହେଇଯା। one day man too shall know thy fathomless heart, ତମ ଅପରିମେୟ ହୃଦୟକୁ ଏମାନେ ସବୁ ଜାଣିପାରିବେ। in silence and the brooding peace of night, and a grave belief believes the eternal law, but now of timeless mightness stand aside, ବର୍ତ୍ତମାନ ହେ ସମୟହୀନ ଏବଂ ଶକ୍ତିହୀନ stand aside and leave the path of my incarnate force, ମୋର ମୂର୍ତ୍ତିମନ୍ତ ଶକ୍ତି ଆଗରୁ ତମେ ଟିକେ ଦୂରେଇ ଯାଅ। relieve the radiant God from thy black mask, ତମେ ଯୋଉ ଆଲୋକିତ ଦେବତାଙ୍କୁ ଘୋଡେଇକି ରଖିଛ ତାଙ୍କୁ ରିଲିଭ କରିଦିଅ, ଛାଡିଦିଅ। ତମେ ଅଜ୍ଞାନତାର ଦେବତା ହେଇଛ, ରେଡିଏଣ୍ଟ ଗଡକୁ ତୁମେ ଛାଡ। ରିଲିଜ ଦ ସୋଲ ଅଫ ଦି ୱାର୍ଲ୍ଡ କଲ୍ଡ ସତ୍ୟବାନ, ଦେଖନ୍ତୁ କିଏ ସତ୍ୟବାନ। ରିଲିଜ ଦ ସୋଲ ଅଫ ଦି ୱାର୍ଲ୍ଡ, ଇଏ ହଉଛନ୍ତି କଣ ସତ୍ୟ, ଏ ପୃଥିବୀ ଜାତିଟା ପାଇଁ ସିଏ ଆସିଛନ୍ତି, ପୃଥିବୀର ଆତ୍ମା ମା ଡାକିଛନ୍ତି, ଯାହାକୁ ଆଜି ସେ ଦେଇଛନ୍ତି ସତ୍ୟବାନ ରୂପରେ। ରିଲିଜ ଦ ସୋଲ ଅଫ ଦି ୱାର୍ଲ୍ଡ କଲ୍ଡ ସତ୍ୟବାନ, freed from the clutch of pain and ignorance, ତୁମର ଯୋଉ କ୍ଲଚ ଭିତରୁ ଯନ୍ତ୍ରଣା ଅଜ୍ଞାନତା ଭିତରୁ ତାଙ୍କୁ ଥରେ ମୁକ୍ତ କରିଦିଅ। that he may stand a master of life and fate, ସିଏ ଏ ଭାଗ୍ୟର ଜୀବନର ଏବଂ ଭାଗ୍ୟର ମାଷ୍ଟର ହେଇ ସେ ଠିଆ ହେବେ। man's representative in the house of God, ଭଗବାନଙ୍କର ରିପ୍ରେଜେଣ୍ଟେଟିଭ ହେଇ ସିଏ ଏଠି ଆସିକି ଠିଆ ହେବେ। the mate of wisdom and the spouse of life, ସେ ପ୍ରଜ୍ଞାର ସେ କଣ ହେଇଥିବେ, ସହଚର ହେଇଥିବେ ଏବଂ ଆସିଥିବେ କଣ ସ୍ପାଉସ ଅଫ ଲାଇଟ, ପତି ପତ୍ନୀ ହେଇକି ଆଲୋକରେ ଏଠି ଓହ୍ଲେଇ ଆସିଥିବ। ଦ ଇଟର୍ନାଲ ବ୍ରାଇଡଗ୍ରୁମ ଆଣ୍ଡ ଇଟର୍ନାଲ ବ୍ରାଇଡ, ଶାଶ୍ୱତଙ୍କର ବର ଆଉ କନ୍ୟା ହେଇକି ସିଏ ଏଠିକି ଓହ୍ଲେଇ ଆସିବେ। although he saw refusing still to see, unshakable he stood claiming his right, his spirit bowed, his will obeyed the law, ମାନିଲା ଯମ, ମୁଣ୍ଡ ନଇଁଲା, its own nature binding even on God, the two opposed each other face to face, ମୁହାଁମୁହିଁ ହେଇଗଲେ। କିଏ? ମା ଦିବ୍ୟ ଜନନୀଙ୍କ ସହିତ ଅନ୍ଧକାରର ଦେବତା ମୁହାଁମୁହିଁ ହେଇଗଲେ। his being is like huge front of darkness to a tower, around it her light grew an ocean stand, ତାପରେ କଣ ହେଲା, ଧୀରେ the trinity of her divine desire, light like a burning tongue laid of his thought, ସେଇ ମାଙ୍କର ଆଲୋକରେ ଧୀରେ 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 ତାଙ୍କ ଶକ୍ତି ହଜି ହଜି ଗଲା। ଲାଇଟ୍ ୱାଜ ଲୁମିନିୟସ୍ ଟର୍ଚର ଇନ୍ ହିଜ୍ ହାର୍ଟ, ସେ ଉଜ୍ଜଳ ଆଲୋକ ତାଙ୍କ ହୃଦୟକୁ ଯନ୍ତ୍ରଣା ଦଉଥିଲା। ଲାଇଟ୍ କୋର୍ସ ସ୍ପ୍ଲେଣ୍ଡିଡ ଏଗୋନି ଥଟ୍ ହିଜ୍ ନର୍ଭ, ତାଙ୍କ ନର୍ଭରେ ଭାବନା ଭିତରେ ଯନ୍ତ୍ରଣା ଦେଇ ଚାଲିଥିଲା। ହିଜ୍ ଡାର୍କନେସ୍ ମଟର୍ଡ ପେରିସିଂ ଇନ୍ ୟର ବ୍ଲେଜ୍, ଅଗ୍ନିଶିଖା ଭିତରେ ସବୁ ନାଶ ହେଇଯିବା ଭଳି କଟମଟ କରି ହଲି ଯାଉଥିଲା। his mastering world command every limbs, ଆଦେଶ ଦଉଥିଲା ହର ମାଷ୍ଟରିଂ ୱାର୍ଲ୍ଡ, ଦେବୀଙ୍କର ଆଦେଶ ତା ସବୁ ଅଙ୍ଗ ପ୍ରତ୍ୟଙ୍ଗ ହଜି ଯାଉଥିଲା।
and left no room for the enormous will. ये जो संसार रे ता पय जागा नथिला. That same pursued out in some helpless space. He called to night. तथापि जाइनी आरंभ करछि आउरी जम. He called to night, but she fell shuddering back. रात्रि की डाकिला से थरी थरी समस्ते खसी गले फेरी की पळेले. He called to hell, नरक को डाक पकाइला, बड़ सोलेनली इट रिटायर्ड. से रिटायर नहीं कि विसन्न है कि चली गला. He turned to the inconscient, निश्चेतना को डाक पकाइला. For support टिके सपोर्ट दबो. From which you was born, जोठु से जन्म हेछि. His vast sustaining self. धरा सारी हेइ गले. से कोनला? He was born, from which he was born आस्तिला. His vast sustaining दौ जागे तो धरि रखिथिला. It drew him back towards boundless vacancy, as if by himself to swallow of himself. धीरे धीरे he called to his strength, but it refused his call. ସବୁ ଶକ୍ତି ମାନଙ୍କୁ ଡାକିଛନ୍ତି. ଅନ୍ଧକାର ଦେବତା ଚାହିଁଛି ସବୁ ଶକ୍ତି ମାନଙ୍କୁ, କିନ୍ତୁ vanishing go into void from which it came, as deprived of its original cause. କଣ ହେଲା? ନିଜେ ସିଏ କଣ ହେଲେ? His body was eaten by light, his spirits devoured. ସେହି ଦିବ୍ୟ ଜନଙ୍କର ଆଲୋକରେ ସେ ଗିଳି ହେଇଗଲା, ହଜିଗଲା, ଆଉ ନାହିଁ. ଅନ୍ଧକାରର ଦେବତା ଆଜି ନାହାନ୍ତି. ଏଇ ହଉଛି ମା ଆଉ ଦିବ୍ୟ ଜନନୀଙ୍କର ଯୁଦ୍ଧ ଭିତରେ ନିଜେ ସେଠି ହଜିଗଲେ. ପୁଣି କଣ ହେଲା? ଡାୟାର ୟୁନିଭର୍ସାଲ ସାଡୋ, ନିଷ୍ଠୁର ବ୍ରହ୍ମାଣ୍ଡର ସେଇ ଛାଇ disappeared, ହଜିଗଲା. vanishing into the void from which it came, जो शून्यରୁ ଆସିଲା ଯେ ଶୂନ୍ୟରେ ହଜିଗଲା. as it deprived of its original cause, the twilight of a relief part fading from their souls. ନିଜେ ଏଠି ହଜିଗଲେ. and ସତ୍ୟବାନ and ସାବିତ୍ରୀ, we are alone. କେବଳ ସେଇ ଦି ଜଣ ଠିଆ ହେଇଥିଲେ. ମନେ ପଡୁଛି ସେଇଠି ନିଜେ ସେ କହିଛନ୍ତି ଯେତେବେଳେ ରେଡିଏଣ୍ଟ ଗଡ୍ ତାଙ୍କୁ ଦେଇଥିଲେ, କଣ କାହିଁକି ତମେ ଆସିଛ? ascend O soul, ତମେ ଏଠିକି ଉଠି ଆସ. living thy borrowed body on sword, ascend O soul into the living thy borrowed body on the sword, ascend O soul into thy blissful home. ତମେ ଛାଡି ଦେଇ ଆସ. କଣ ଯୋଉ ଧାର ନେଇକି ଆସିଛ, ଘାସ ଚେକା ତଳେ ସେ ଦେହଟାକୁ ଛାଡି ଦେଇ ଆସ. ତମ କମରେଡ ମାନଙ୍କୁ ମୁଁ ଏଠିକି ନେଇ ଆସିଛି, ତମେ ଏଇଠି ରୁହ, ଏଇଠି ବିଚରଣ କର. ମାଙ୍କ ଆଖିରେ a smile came rippling out in your wide eyes. ଆଖିରେ ହସ ଖେଳି ଯାଇଥିଲା. ସିଏ କହିଥିଲେ, ହେ ପ୍ରଭୁ, be shatter of man's soul with life and death. ତମେ କିଏ ଜନ୍ମ ହବ, କିଏ ମରିବ, ତମେ ସିଦ୍ଧାନ୍ତ ନିଅ. and the world's prison and pain and day and night. ତମେ ରାତି ଦିନ କରୁଛ, ସୁଖ ଦୁଃଖ ତମେ ଦଉଛ. tempting his heart with the far lure of heaven. ତାଙ୍କୁ ସ୍ୱପ୍ନରେ ଦେଖଉଛ କଣ ହେବେ, ସ୍ୱର୍ଗର ସ୍ୱପ୍ନ. testing his strength with the close clutch of hell. ନର୍କର ଯନ୍ତ୍ରଣା ତମେ ଦାଉଛ. I climb not to thy everlasting day. ମୁଁ ସବୁଦିନିଆ ରାତ୍ରିକୁ ମୁଁ ଯାଇପାରିବି ନାହିଁ. even I have shunned the eternal light. give back the other shall by nature ask. ତମେ ହେ ପ୍ରଭୁ, ତୁମେ ଯୋଉମାନଙ୍କୁ ନେଇ ଆସିଥିଲ, ସେଇମାନେ ଆସିଥିଲେ ତମରି କାମ ପାଇଁ. ମୁଁ ସେଠିକି ଯାଇପାରିବି ନାହିଁ. ସବୁଦିନିଆ ଆଲୋକ ରାଜ୍ୟକୁ ଯାଇପାରିବି ନାହିଁ. ଏ ମରଣଶୀଳ ଜାତିଟାକୁ ଉଦ୍ଧାର କରିବା ପାଇଁ, ଯୋଉଥିପାଇଁ ମୁଁ ଦାୟିତ୍ୱ ଏଠିକି ନେଇକି ଆସିଛି. ଆମେ ଦି ଜଣ ଆସିଥିଲୁ, ତୁମରି କାମ କରିବୁ, ତୁମରି ବୀଣାର ଝଙ୍କାର ଏଠି ଫୁଙ୍କିବୁ, ଏବଂ ଏଠି ତମର କଣ ଅମରତ୍ୱ ରାଜତ୍ୱ ପ୍ରତିଷ୍ଠା ହେବ. in the one task for which our lives were born, to raise the world to God in deathless light, to bring down the God the world to earth he came, to change the earth life to life divine. ଏଇଥିପାଇଁ ଆମେ ଆସିଥିଲୁ, ଆମେ ଏଇଥିପାଇଁ ଆସିଛୁ. ସେଠୁ ଆଦେଶ ଦେଇଛନ୍ତି, ଓ ସତ୍ୟବାନ, ଓ ସାବିତ୍ରୀ, I sent you forth the old village star. ତାଙ୍କରି ଆଦେଶରେ ଏ ଡୁଆଲ ବାବା ନେଇକି ଓହ୍ଲେଇ ଆସିଛନ୍ତି. କାହିଁକି? where God is unseen only the heart and name, and knowledge is the trapped in the boundaries of mind. ଆମେ କଣ କରିଛନ୍ତି? you are my post to uproot the earth's fate. ଏଇ ମରଣଶୀଳ ଜାତିର ଭାଗ୍ୟକୁ ଉଠେଇ ନେବା ପାଇଁ, ତାଙ୍କୁ ପରିଚାଳିତ କରିବା ପାଇଁ ତୁମେ ଦୁନିଆକୁ ଆସିଛ. ହେ ଦେବୀ, ତମେ ୟାକୁ ପରିଚାଳନା କର. ଏବଂ ତମେ ଆସିଛ ଏଇ ମା ଜଗତ ଜନନୀ ନିଜେ ଇଚ୍ଛା କରି ମହାଯଜ୍ଞରେ ମା ଦେଇ ଆତ୍ମବଳି ଅଜ୍ଞାନର ରୂପ ତତ୍ତ୍ୱ ଅନୁସରି ବ୍ୟକ୍ତି ରୂପ ଧରି କରୁଣା ସ୍ପର୍ଶରେ ଓହ୍ଲାଇ ଆସନ୍ତି ଯେ ଜଗତ ମଧ୍ୟରେ. ରୂପାନ୍ତର ଯଦି ତୁମର ସଂକଳ୍ପ, ମାଙ୍କ ହାତରେ ନିଜକୁ ସଂକଳ୍ପ. ତେଣୁ ଅପା ଭାଇ ମାନେ,
आम पाई निजे जगत जननी ओह्लई आसीचंती आमर एठी आउ किछि करिबा नहीं कारण आमको सी नहीं कि दुनिया दांडरे चलिया पाई एठी से ओह्लई आसीचंती तेणु आमे कौन करवा ना जो कथाटे रिमेम्बर माय चाइल्ड आरंभ करते Remember why thou camest. Remember why thou camest. Find out thy soul. Recover thy hide self in silence. Say God's meaning thy there. तुम भितर खोज सब बेले आम खोजा निजे माँ कही रिमेम्बर माय चाइल्ड आई एम ऑलवेज विथ यू केबे भूली जाना मु तो पाखे पाखे अच्छी मु तते दुनिया दांडरे हाथ धरि आसी तेणु डेथ कही कौन तो पाखे मु तो पाखे माँ आम सांगरे अच्छी तेणु बापा माने भाई माने ये जो महान कार्य करने माँ आसी तार सारस्वत पवित्र जिनस आज जोटा निज प्राक्टिकल एड से देखिले कले जम सहित लड़ई कले एवं जम को पराजित कले पराजित नुहे निजे भगवान को राज्य एटी प्रकाश है आम एटी रहा तेणु यही दिन में आज ये पवित्र दिन में से माँ जगत जननी आम समस्त को सहाय हुंतु आज आलोचना को तांकरी चरण तले निवेदन करी रहूची वंदे मातरम